ଫ୍ରେଣ୍ଡସ୍, ଆଜି ଆମେ କନେକ୍ଟ ହେଇଯାଇଛେ ଲାଇଭ୍ରେ, ଯେ ଆମର ଓ ଟ୍ରିପଲ୍ ଏସ୍ସି ଯେଉଁ କମ୍ବାଇଣ୍ଡ ଏକ୍ଜାମ୍କୁ ନେଇକି ଏବେ ପର୍ଯ୍ୟନ୍ତ ପିଲାମାନେ ଡାଉଟ୍ କ୍ଲିୟର୍ ହେଇନାହାନ୍ତି, ଯେହେତୁ ଡିଟେଲ୍ ସିଲାବସ୍ଟା ଆସିନି, ଓନ୍ଲି ଜଷ୍ଟ ଯେଉଁ ସିଲାବସ୍ ଆସିଛି ଆପଣଙ୍କର ସବଜେକ୍ଟ, ଯାହାକି ଓନ୍ଲି ଷ୍ଟ୍ରକ୍ଚର୍ ଦେଇଛି, ଏରିଥମେଟିକ୍ରୁ 40, ଜିକେରୁ 40, ଇଂଲିଶ୍ରୁ 40, ଓଡ଼ିଆ 20 ଆଣ୍ଡ କମ୍ପ୍ୟୁଟର 40, ଯାହାକି ଆପଣଙ୍କର ଆଜିର ଏଇ ଲାଇଭ୍ ମାଧ୍ୟମରେ ସମସ୍ତେ କନେକ୍ଟ ହେବା। ଆଣ୍ଡ ଲାଇଭ୍କୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ ଆପୋଲୋଜାଇଜ୍ କହିବି, କାହିଁକିନା ଦେଖନ୍ତୁ, ଯେହେତୁ ଆଜି ମୁଁ ଲାଇଭ୍ ଆସିପାରିଲିନି, ଆମର ଯେଉଁ ଲାଇଭ୍ କ୍ଲାସ୍ଟା କରିପାରିଲିନି ଆଜି, କାହିଁକିନା ଘରେ ଟିକିଏ ପ୍ଲମ୍ବିଂ କାମ ଯୋଗୁଁ ବହୁତ ସାଉଣ୍ଡ ହେଉଥିଲା, ସେଇଥିପାଇଁ ମୁଁ ଆଜି ଲାଇଭ୍ କ୍ଲାସ୍ଟା କରିପାରିଲିନି, ସେଇଥିପାଇଁ ସମସ୍ତଙ୍କୁ ସୋ ସରି। ଆଣ୍ଡ ଏଗେନ୍ ଆମେ ସ୍କେଡ୍ୟୁଲ୍ କରିଦେଇଛି ଯେ କାଲିଠୁ, ଯେମିତି ଆଜି ଆମେ ନାଇଟ୍ରେ ନାଇଟ୍ରେ କନେକ୍ଟ ହେଇଯାଇଛି, କାଲିଠୁ ନାଇଟ୍ରେ ହିଁ ଲାଇଭ୍ କ୍ଲାସ୍ଟା କରିବା। ଆମର ସୋମେନ୍ଦୁ ଜେନା, ଦେଖନ୍ତୁ ଡିର, ଆପଣଙ୍କର ଏଲ୍ ଆଇ ଏକ୍ଜାମ୍ ପାଇଁ ମୁଁ ଡିଟେଲ୍ କଟ୍ ଅଫ୍ ଭିଡ଼ିଓଟା ଯେଉଁ ଆମର ଭିଡ଼ିଓ ସେକ୍ସନ୍ରେ ଆପଣ ପାଇପାରିବେ, ଅଲରେଡ଼ି ଅପଲୋଡ଼୍ କରିସାରିଛି। ଆଣ୍ଡ 93 ଚାନ୍ସେସ୍ ରହିବ ଡିଅର୍, ଆଣ୍ଡ କିନ୍ତୁ ଡିଫରେଣ୍ଟ ଯେଉଁ ଆପଣ ପ୍ରିଫରେନ୍ସ ଦେଇଛନ୍ତି ସେଇଟା ଭେରି କରିବ ଓନ୍ଲି। ଠିକ୍ ଅଛି, ସମସ୍ତେ କନେକ୍ଟ ହେଇସାରିଛି, ହ୍ୟାଲୋ ଡିଅର୍, ଚାଲ ମୁଁ ସମସ୍ତଙ୍କୁ ମାନେ ପ୍ରଥମେ ସେୟାର୍ କରିଦିଏ ଆମର ଟେଲିଗ୍ରାମ୍ ଗ୍ରୁପ୍ରେ, ଆମର ପିଲାମାନେ ସବୁ ଜଏନ୍ ହେବେ, ଯେହେତୁ ଆମେ କାଲି ଲାଇଭ୍ରେ ଆସିଥିଲେ କିନ୍ତୁ ଆଜି ଏଇଟା ହିଁ ଲାଇଭ୍ ଆସିଛି, କାହିଁକିନା ଡ୍ୟୁ ଟୁ ସମ୍ ୱାର୍କ ଆଟ୍ ଆୱାର୍ ହୋମ୍, ସେ କାରଣରୁ ଆମେ ଲାଇଭ୍ କ୍ଲାସ୍ଟା ବି ଆଜି କରିପାରିଲି, ସୋ ସରି ସମସ୍ତଙ୍କୁ। ସୋ ଆଜିର ଏ ଲାଇଭ୍ ଏଗେନ୍ ଆମେ କନେକ୍ଟ ହେଇସାରିଛୁ, ଆମର 9 ଜଣ ଆସିସାରିଛୁ, ସମସ୍ତଙ୍କୁ ହ୍ୟାଲୋ ଡିଅର୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଏଗେନ୍ ଆପଣମାନେ କନେକ୍ଟ ହେଲେ। ଥବିର ହ୍ୟାଲୋ ଡିଅର୍, ଚାଲ ଯେହେତୁ ଏଇ ଯେଉଁ ଲାଇଭ୍ଟା ଆମେ କନେକ୍ଟ ହେଇସାରିଛି, ଆପଣଙ୍କର ଡିଟେଲ୍ ସିଲାବସ୍କୁ ନେଇ, ଯେମିତି ଆପଣ ଷ୍ଟ୍ରକ୍ଚର୍ ଦେଖିପାରୁଥିବେ, ଏରିଥମେଟିକ୍, ଜେନେରାଲ୍ ନଲେଜ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଯାହା ବି ଆପଣଙ୍କର ଓ ଟ୍ରିପଲ୍ ଏସ୍ସି ରିଲେଟେଡ଼୍ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆଜିର ଏ ଭିଡ଼ିଓରେ ଆମେ ସବୁ କ୍ଲିୟର୍ କରିବା। ସୋ ସମସ୍ତଙ୍କୁ ପ୍ରଥମେ ସେୟାର୍ କରିବେ ଆଣ୍ଡ କନେକ୍ଟ ହେଇଯିବେ, ଆମର 11 ଜଣ କନେକ୍ଟ ହେଇସାରିଛି, ଯେହେତୁ କାଲି ଆମେ ଲାଇଭ୍ରେ ଥିଲେ ବହୁତ ପିଲା କନେକ୍ଟ ଥିଲେ, 80+ ପିଲା କନେକ୍ଟ ଥିଲେ, ଆଣ୍ଡ ତାଙ୍କର ସବୁ ଆମେ ରିଜଲ୍ଭ କରିଥିଲୁ ତାଙ୍କର ଡାଉଟ୍ ଗୁଡ଼ାକ। ସୋ ଏଗେନ୍ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ପ୍ରଥମଥର ଆସୁଛନ୍ତି ଚ୍ୟାନେଲ୍କୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, ଦେନ୍ ଭିଡ଼ିଓକୁ ସେୟାର୍ କରିକି, ହଁ ଭେରି ଗୁଡ୍ ଇଭିନିଂ ଡିଅର୍, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ସୋ ଚାଲନ୍ତୁ ସମସ୍ତେ କନେକ୍ଟ ହେଇଯାଆନ୍ତୁ, ସର୍ବପ୍ରଥମେ ସେୟାର୍ କରିଦିଅନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ, ଯାହାଫଳରେ ବହୁତ ପିଲା କନେକ୍ଟ ହେଇପାରିବେ ଆମ ସହିତ ଟେକ୍ସଟ୍ ଷ୍ଟ୍ରିମ୍। ଭେରି ଗୁଡ୍ ଇଭିନିଂ ଡିଅର୍, ସମସ୍ତଙ୍କୁ ଏଗେନ୍ ଦେଖା କରିକି ବହୁତ ଖୁସି ଲାଗେ, ଗ୍ଲାଡ୍ ଟୁ ମିଟ୍ ୟୁ ଅଲ୍ ସମସ୍ତେ। ସାର୍ ଏଣ୍ଟ୍ରାନ୍ସ ପରେ କମ୍ପ୍ୟୁଟର ଫିଜିକାଲ ପ୍ରାକ୍ଟିକାଲ ଟେଷ୍ଟ ହେବ ନା ନାହିଁ? ସାର୍ ନୋ ଡିଅର୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ତ ଦେଇନି, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅନୁସାରେ ଭେରିଫିକେସନ୍ ପାଇଁ ଭୁବନେଶ୍ୱର ଯିବି, ଠିକ୍ ଅଛି, ମେରିଟ୍ ଲିଷ୍ଟ ଅନୁସାରେ ଭୁବନେଶ୍ୱର ଯିବି, ସେମିତି କିଛି ଦେଇନି। ଭେରି ଗୁଡ୍ ଇଭିନିଂ ଡିଅର୍ ଭାବଶଙ୍କର ବେହେରା, ଭେରି ଗୁଡ୍ ଇଭିନିଂ, ସମସ୍ତେ ଫଟାଫଟ କନେକ୍ଟ ହେଇଯାଆନ୍ତୁ, ଯେମିତି କାଲି ଆମେ କନେକ୍ଟ ଥିଲେ 80+ ପିଲା ଆମେ କନେକ୍ଟ ଥିଲେ। ସୋ ଆମର 12 ଜଣ ଏବେ ପାୟଲ ଶର୍ମା, ହ୍ୟାଲୋ ଡିଅର୍, ସମସ୍ତେ ପ୍ଲିଜ୍ ଗୋଟିଏ ଛୋଟ ଲାଇକ୍ କରିଦେବେ, ଯାହାଫଳରେ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିବ ଆଣ୍ଡ ବହୁତ ପିଲା ଆମ ସହିତ କନେକ୍ଟ ହେଇପାରିବେ। ହଁ ଦେଖନ୍ତୁ ଡିଅର୍, ଫିଲ୍ ଅଫ୍ ନେଚର୍, ଦେଖନ୍ତୁ ଆପଣ ଇଂଲିଶ୍ରେ ମେନ୍ଲି ମୁଁ କହିବି, ଆପଣଙ୍କର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ପାର୍ଟଟାକୁ ପ୍ଲିଜ୍ କ୍ଲିୟର୍ ହେଇଯାଆନ୍ତୁ, ଆପଣଙ୍କ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ୍ଭର୍ବ, ଏଇ ଯେଉଁ ଜିନିଷ ସବୁ ଅଛି ଆପଣ ପ୍ଲିଜ୍ କ୍ଲିୟର୍ ହେଇଯାଆନ୍ତୁ। ଆଣ୍ଡ ମେ ବି ଆପଣଙ୍କ ପାଖରେ ଯେଉଁ ଗ୍ରାମାର ବୁକ୍ ଥିବ, ଇଂଲିଶ୍ର ଗ୍ରାମାର ବୁକ୍ ଥିବ, ନହେଲେ ଡେଲି କ୍ଲାସ୍ ତ ଆମେ କରିବା, ଇଂଲିଶ୍ ଗ୍ରାମାର କ୍ଲାସ୍ଟା, ଜି କେ କ୍ଲାସ୍ଟା, ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ଓଡ଼ିଆ ହେବାର କିଛି ନାହିଁ। ହ୍ୟାଲୋ ଡିଅର୍, ସମସ୍ତଙ୍କୁ ହ୍ୟାଲୋ, ବିଶ୍ୱଜିତ, ଆମର ବିଶ୍ୱଜିତ ଆସିଯାଇଛନ୍ତି, ନରେଶ, ବିପୁଲ, ହ୍ୟାଲୋ ଡିଅର୍ ସମସ୍ତଙ୍କୁ, ଭେରି ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଲଭ୍ ୟୁ ଟୁ ଡିଅର୍ ଅଲୱେଜ୍, ବିଶ୍ୱଜିତ ପାତ୍ର, ଆମର ବହୁତ ଆକ୍ଟିଭ୍ ରୁହନ୍ତି ସେ, ଅଲୱେଜ୍ ଲଭ୍ ୟୁ ଟୁ ଡିଅର୍ ବିଶ୍ୱଜିତ ପାତ୍ର। ଏଗେନ୍ ଆମେ କନେକ୍ଟ ହେଇସାରିଛି ଲାଇଭ୍ରେ, ଯେହେତୁ ମାନେ ଗୋଟେ ଦିନରେ ଯଦି ଲାଇଭ୍ ନ ଆସିଲେ ଯେମିତି ଲାଗିଯାଉଛି ମାନେ ଗୋଟେ ହୋମୋଫୋବିଆ ହେଇସାରିଛି, ଲାଇଭ୍ ଆସିଲେ ହିଁ ଟିକିଏ ମାନେ ଫିଲ୍ ଫ୍ରି ହେଉଛି, ସମସ୍ତଙ୍କର ଯାହା ବି ଡାଉଟ୍ ରହୁଛି ଓ ଟ୍ରିପଲ୍ ଏସ୍ସି କମ୍ବାଇଣ୍ଡ ଏକ୍ଜାମ୍କୁ ନେଇକି, ଆମେ ସମସ୍ତେ ଟିକିଏ ବି ହଁ କନେକ୍ଟ ହେଇକି, ଆମେ ଟିକିଏ ବି କନେକ୍ଟ ହେଲେ ହିଁ ମାନେ ଗୋଟେ ଯେମିତି ଗୋଟେ ଦିନରେ ଶୋଇବା ଯେମିତି ଜରୁରୀ, ଯେମିତି
अभ्यास हो गला लाइव आसवाटा समस्त को बहुत बहुत धन्यवाद दियर आम डेली कनेक्ट रोचे निजर जहाँ भी फिलिंगस जहाँ भी आपण सबुदिन सेयार करुचे निजर थट्स निजर भैल्युएबल फिडबैक्टा आपने दौंट आम स्मार्ट एजुकेशन फैमिली रे समस्ते यस सो समस्त को रिक्वेस्ट करी प्रथम सेयार कर दिंतु नरेश आज क्लास नो डियर आज क्लास हो पार्लानी प्लम्बिंग काम कामटा टी घरे रहुछि सेतिपाई बहुत साउंड होतिला सेतिपाई समस्त को बहुत बहुत सॉरी किंतु काली ठु जेहेतु दिन बेला कामटा रहुछि काली साढ़े सात काली आपण को सातटा पैंचाश रे ना आठटे आम निहाती अगेन क्लास लाइव क्लास समस्ते जॉइन करिवे प्लीज रिक्वेस्ट इट्स रिक्वेस्ट टू ऑल ऑफ यू काली ठु आम क्लास करवा किंतु आज आम जो लाइव मध्यम सिलेबस को नहीं आपणकर पिला आसबे कनेक्ट हे सातटा सड़चाश आठटा पखापाखी पिला बहुत कनेक्ट हो जाए देखिपे आम 20 जन कनेक्ट हो सारी बहुत बहुत धन्यवाद दियो समस्त को वेलकम सर यार कटअप के यस डियर बहुत बढ़िया क्वेश्चन डियर फिल अप नेचर देखो डियर अगेन मु जो आम ओ ट्रिपल एस सी रो कटअप कह बहुत बढ़िया मानने आज ही मुझे रिव्यू करी आम ये जो ओ ट्रिपल एस सी कंबाइंड एग्जाम को नहीं गोटे रिव्यू वीडियो आने चाहूली वीडियो भी तैयारी करी कि जो साउंड प्लम्बिंग काम जो साउंड ही मु वीडियोटा अपलोड कर पारिनी कितु लाइव मध्यम सब क्लीयर करदेवि चलतु हाँ प्रथम आम फिल अफ नेचर चल मु सेयार कर दिए देख आम टोटाल पोस्ट केतटा अच्छे आपको 180 अच्छी 180 चल समस्त को कह 180 80 परसेंट काढ़ देखाओ मत 80 परसेंट काढ़ देखाओ किए प्रथम काढ़ी पार 180 80 परसेंट चल समस्ते काढ़ु 180 80 परसेंट कहीं कहूँ से आपने डिटेल्स आणवि 180 80 परसेंट आम विश्वजित पात्र 126 काढ़ी देन 144 ओके कहीं कहूँ से डिटेल्स जानवे किंतु फर्स्ट आपने काढ़ु 180 80 परसेंट कहीं बहुत इंपोर्टेंट अच्छे हाँ यस यस नरेश कुमार यस डियर आम सब सेयर करवा सर डिस्ट प्रिफरेन्स तो ना मोर कैडर रे भद्रक आसला केमती हाँ डियर कौ पोस्ट सब पोस्ट अप्लाय करना आगुरु मे भी पकईले कि ओ ट्रिपल सी ना प्रथम थर पर पकई हाँ पीएस हेलो डियर वेलकम सो राइट आंसर इज 144 मानस रंजन भोई असम डियर मानस रंजन आमर पीएस संजय यस कहीं 144 मु आपन को कहली 180 80 परसेंट इट्स ए नंबर इट्स नॉट ओनली ए सिंगल नंबर इट्स आवर हार्टबीट जेहेतु आम जान जो आम काली आम नाटा फिक्स करते जान बैच रहा हूँ आपणकर सिक्योर जमी एटीएम पासवर्ड कहीपर सो 144 इज योर सेफ स्कोर एगेन शुणु 144 इज योर सेफ स्कोर जदि आप 144 जदि 140 रु 144 रखुं देन आपण 99% चांसेस रहिबो जे आप कौ जॉब पाई ना कौ जॉब पाई सिलेक्शन निहाती हेबे मु आगरु कहि मे मु आगरु एक्सपेक्टेड जहाँ कहूँ आपण ने ध्यान से शुणु जमी कही जे ए आर आई एंड अमीन पाई आपणकर 21 एज मागिबो किंतु किसी पिला मते रिएक्ट करथिले जे ना एटा ग्रुप सी पोस्ट किंतु एटा 18 ईयर मागिबो तो आपने देखी पार्थिबे रिजल्ट इज अपना रिजल्ट आसी सारी 21 ईयर ही मागिला तो यहाँ मन रखु 144 इज योर सेफ स्कोर यहाँ लॉक कर दिंतु समस्ती जमी एटा एटीएम आपंकर एटीएम पासवर्ड जमी ठीक अच्छे 144 केमती मुझे आज रिव्यू कल देख मु 180 को प्रथम देख ली 180 रु के पा मार्कटा सिक्योर कले से चान्सेस रहे जीव देखो डर 100 जीव ठीक अच्छे किंतु 1 हाँ कटुच्छे किंतु 144 आपण 99% चांसेस कहली हाँ 99% माने आपण निहाती सिलेक्शन हेबी सो आम बोधे लाइकटा बोधे कम अच्छी मे बी भूली जाइछन्ते आम हाँ देखंतु डियर हाँ ठीक ठीक अच्छे 0.5 अच्छी ओके ओके निखिल गेमिंग देखंतु डियर 100 भितर हबो किंतु देख देख मुझे केमी माने डेटाटा कहीदि कहीं हाँ
ଡେଟାଟା କ'ଣ କହୁଛି ଦେଖ, ଯେଉଁ ଆମର ଆର୍ଆଇ ଏକ୍ଜାମ୍, ଚାଲ ଆର୍ଆଇ ଏକ୍ଜାମ୍ରେ କେତେ ପିଲା ଏକ୍ଜାମ୍ ଦେଇଥିଲେ ଜାଣିଛନ୍ତି ନା ସମସ୍ତେ? ଆର୍ଆଇ ଏକ୍ଜାମ୍ରେ ଚାଲନ୍ତୁ କିଏ କିଏ ଜାଣିଛନ୍ତି, ଡେଟାଟା ଆନାଲାଇଜ୍ ମୁଁ କରିସାରିଛି, ହୋମୱାର୍କ ଅଲରେଡ଼ି ମୁଁ କରିକି ହିଁ ଲାଇଭ୍ ଆସେ, ଠିକ୍ ଅଛି? ନଭେମ୍ବରରେ ଡିଅର୍, ନଭେମ୍ବର ଲାଷ୍ଟ ୱିକ୍ରେ ହେବ ଆର୍ଆଇ ଏକ୍ଜାମ୍, କେତେ ପିଲା ଦେଇଥିଲେ ଚାଲନ୍ତୁ ସମସ୍ତେ କୁହନ୍ତୁ। ଆର୍ଆଇ ଏକ୍ଜାମ୍ ଯେଉଁ ହୋଇଥିଲା 2 ଲକ୍ଷ କହୁଛନ୍ତି ଆମର ସର୍ବେଶ୍ୱର ବେହେରା, ଆରାଉଣ୍ଡ 2 ଲକ୍ଷ। ଦେଖନ୍ତୁ ଆପଣଙ୍କର ଯେଉଁ ଆର୍ଆଇ ଏକ୍ଜାମ୍ଟା ହୋଇଥିଲା, ଆର୍ଆଇ ଏକ୍ଜାମ୍ରେ ଚାଲନ୍ତୁ ମୁଁ କାଲକୁଲେସନ୍ କରେକି ଏଜ୍ ଏ ଗୋଟେ କାଲକୁଲେସନ୍ ଆପଣଙ୍କର ଡେଟାଟା ମୁଁ ଆପଣଙ୍କୁ କହିବି। ଦେଖ ଯେ ଆମର ଆର୍ଆଇ ପୋଷ୍ଟ, ନୋ ଡିଅର ଏତେ ବି ନୁହଁ, ଆପଣଙ୍କର 1,46,000 ସମଥିଙ୍ଗ ଥିଲେ ଏ ଆରାଉଣ୍ଡରେ ପିଲା ଏକ୍ଜାମ୍ ଦେଇଥିଲେ। ଏଣ୍ଡ ଆର୍ଆଇର ଯେଉଁ ମାନେ ଏଲିଜିବିଲିଟି ଥିଲା +3 ମାନେ ଗ୍ରାଜୁଏସନ୍ ଥିଲା, ଆପଣ ଭାବନ୍ତୁ ଯେହେତୁ ଗୋଟିଏ ଆର୍ଆଇ ପୋଷ୍ଟ ପାଇଁ ଏତେ ପିଲା ଆପ୍ଲାଏ କରିଥିଲେ, ଏଣ୍ଡ ସେ ପିଲା ଏଗେନ୍ ଯେତେ ବି ଆମର ସେଇ ଯେଉଁ ଆପଣଙ୍କୁ ଆପ୍ରକ୍ସିମେଟଲି ମୁଁ କହିବି 1.5 ଲକ୍ଷ ଯେଉଁ ପିଲା ଅଛନ୍ତି, ସେ ପିଲା ବି ଏ ପୋଷ୍ଟରେ ଆପ୍ଲାଏ କରିବେ। ଏଣ୍ଡ ଆପଣଙ୍କ ଟୋଟାଲ ପୋଷ୍ଟ କେତେ ଅଛି? 2,841, ଠିକ୍ ଅଛି, 2,841। ଏଣ୍ଡ ଯେହେତୁ +2 ବି ମାଗିଛି, +2 ମାନେ କେଉଁ ମାନେ ଆମର ଫରେଷ୍ଟ ଗାର୍ଡ଼, ତାପରେ ଯେଉଁ ଆମର 21 ଇୟର୍ ଯେଉଁ ମାଗିଛି, ଯେଉଁ ଆମର ଏକ୍ସାଇଜ୍ କନଷ୍ଟେବଲ ପାଇଁ, ସେଇଥିପାଇଁ ହଁ, ନୋ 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 2 ଲକ୍ଷ ପଡ଼ିବ, ୟେସ୍, ଆହୁରି ଅଧିକା। +2 ପିଲା କେତେ ଅଛନ୍ତି ପର୍ ଇୟର୍ କେତେ ବାହାରୁଛନ୍ତି ନା, ସେଇଥିପାଇଁ ମୁଁ କାଲକୁଲେଟ୍ କରିକି ହିଁ କହୁଛି। ସୋ ଆପଣଙ୍କର 80% ନେବା, ଏଣ୍ଡ 100 ଯିବ ସେଇଟା ମାନେ ନୁହେଁ, ଆପଣଙ୍କର ଯଦି କୋଶ୍ଚିନ୍ ମଡରେଟ୍ ଆସିବ ଦେନ୍ ନିହାତି ଆପଣଙ୍କର ସେଫ୍ ସ୍କୋରଟା ଯାହା କହିଲି 144 ଲକ୍ କରିଦିଅନ୍ତୁ। ଯଦି 144 ଆଣୁଛନ୍ତି ଦେନ୍ ଆପଣ ଆରାମରେ ଫିଲ୍ ଫ୍ରି ହୋଇକି ବସିବେ ଯେ ଆପଣ ନିହାତି ଗୋଟେ ପୋଷ୍ଟ 2,841ରୁ ଗୋଟେ ପୋଷ୍ଟ ନିଜ ପାଇଁ ସୁରକ୍ଷିତ କରିସାରେ। ହଁ ୟେସ୍ ସର୍ବେଶ୍ୱର, ରାଇଟ୍ ଡିଅର୍, ରାଇଟ୍, 3-4 ଲକ୍ଷ ନିହାତି ନିହାତି, ପିଲା ବହୁତ ଅଛନ୍ତି, ପିଲା ବହୁତ ଅଛନ୍ତି। ଆମେ ମାନେ କାଲକୁଲେଟର ଯାହା ମୁଁ କହିଲି ସେଇଟା ହିଁ, ଗ୍ରାଜୁଏସନ୍ରେ ଏତେ ପିଲା ଆପ୍ଲାଏ କରିଛନ୍ତି, ଏଇଟା ତ +2 ବି ନେଉଛି ନା। ଏଣ୍ଡ ଆଜିର ଡେଟ୍ରେ ଜବ୍ ମାନେ ସେମାନେ ପାଆନ୍ତୁ ନା ନ ପାଆନ୍ତୁ, କିନ୍ତୁ ଆପ୍ଲାଏ ନିହାତି କରିବେ, ସେଇଥିପାଇଁ ୱିଦାଉଟ୍ ନୋ ଫି, ଫି ବି କିଛି ଲାଗୁନି, ନିଜ ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍, ଦ୍ୟାଟ୍ସ ୱାଏ ଆମର କହୁଛନ୍ତି। ହଁ ପିଏସ୍, ହଁ ଡିଅର୍ ଟିକେ ସ୍ଲୋ ହେଉଛି, ମିନିମମ୍ ଏଜ୍ 20 ପାଇଁ ଟ୍ୱିଟ୍ କରିଛୁ, କ'ଣ ଏଜ୍ 20 ହେବ କି? ଦେଖନ୍ତୁ ଡିଅର୍ ଭୁବନେଶ୍ୱର ଭୋଏ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍କୁ ଭାଇରାଲ ଟ୍ରେଣ୍ଡ କରାନ୍ତୁ ଯେମିତି, ଆଣ୍ଡ ଆମକୁ ବି ଲିଙ୍କଟା ଦିଅନ୍ତୁ, ସେ ଯେଉଁ ଆପଣଙ୍କର କେଉଁ ମାନେ ଟ୍ୱିଟର୍ରେ ଯେଉଁ ଲିଙ୍କଟା ମାନେ ଯେଉଁ ସେୟାର୍ଟା ଯେଉଁ କରୁଛନ୍ତି ଟ୍ୱିଟ୍ଟା, ସେଇଟା ଆମେ ଟ୍ରେଣ୍ଡ କରେଇବୁ ଯେ ଆମର 21 ଇୟର୍ ପିଲାମାନେ ବି ଆପ୍ଲାଏ କରିପାରିବେ। ହଁ ସିଲାବସ୍ PDF ଦେଖନ୍ତୁ ଡିଅର୍, ଆଜି ଡିସ୍କସନ୍ କରିବା, ଆପଣ ନିଜେ ହିଁ ଜାଣିପାରିବେ। ସାର୍ ମାଧବ ଆମର ଭୋଇ ସାର୍, କମ୍ପ୍ୟୁଟର୍ କୋଶ୍ଚିନ୍ କେମିତି ଆସେ ସାର୍, OTT ସାର୍ଟିଫିକେଟ୍ କେବେ ଆସିବ? ଦେଖନ୍ତୁ ଡିଅର୍ ଆପଣଙ୍କର 6 ମନ୍ଥ, ଆରାଉଣ୍ଡ 6 ମନ୍ଥରେ ଆସିଯାଏ, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସେଇଟା ଡିଷ୍ଟ୍ରିବ୍ୟୁସନ୍ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ପହଞ୍ଚେ, କେଉଁ ଡିଷ୍ଟ୍ରିକ୍ଟରେ ପରେ ବି ପହଞ୍ଚେ। ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କଲି, ଆଉ ଫାର୍ଷ୍ଟ ପୋଷ୍ଟ ପ୍ରିଫରେନ୍ସ ARI ଦେଇଛି, କ୍ୟାଡର୍ରେ ଭଦ୍ରକ କାହିଁକି ଆସିଲା? ଦେଖନ୍ତୁ ସେଇଟା ମେ ବି ଆପଣଙ୍କର ୱେବସାଇଟ୍ ଗ୍ରିଜ୍ଟା ଦେଖେଇଥିବ, କିନ୍ତୁ ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ହିଁ ଦିଅନ୍ତୁ। ଆଣ୍ଡ ବୋଧେ ଆପଣଙ୍କର ଭଦ୍ରକରେ ପୋଷ୍ଟଟା କେତେ ଅଛି ସେ ହିସାବରେ ଦେଖିକି ହିଁ ଆପ୍ଲାଏ କରନ୍ତୁ। ବିଫୋର୍ ସବମିଟ୍ ଆପଣମାନେ ପ୍ଲିଜ୍ ଆପଣ ରିଭ୍ୟୁ କରନ୍ତୁ ନିଜର ଯେଉଁ ଫର୍ମ ସବମିଟ୍ କରିବା ଆଗରୁ। ସାର୍ ଆଟଲିଷ୍ଟ SC କାଟାଗୋରୀ ପାଇଁ କେତେ ରଖିବାକୁ ହେବ ସାର୍, ପ୍ଲିଜ୍ ରିପ୍ଲାଏ। ହଁ ସନ୍ତୋଷ ଦେଖନ୍ତୁ, ଆପଣଙ୍କର SC କାଟାଗୋରୀ ପାଇଁ ମେନ୍ଲି ଏବେ ଯେଉଁ 180ରୁ ମେନ୍ଲି SC କାଟାଗୋରୀ ପାଇଁ ଆପଣଙ୍କର ଯେହେତୁ ନେଗେଟିଭ୍ ମାର୍କ ବି ଅଛି, କିନ୍ତୁ ମୁଁ ଯେଉଁ 80%ର ଯେଉଁ କାଢ଼ିଲି ସେଇଟା ଆପଣଙ୍କର 99
0.99 कहिबा जेहेतु 80% जदि आपण रखुछंती ताहेले आपण एज ए गोटे ओ ट्रिपल एस सी रोटे चाकरिया निहाती हेबे किंतु एस सी पिलांकर मे एबे तो कहि हेबोनी काहेकि ना क्वेश्चन लेवल हार्ड आसीब ना लो आसीब ना केमती मॉडरेट आसीब किंतु आपणकर प्राय एग्जाम जो प्रीवियस एग्जाम गुडा को जहां भी आसी जमीती आमर आर आई हेला एल आई एग्जाम है सब मॉडरेट क्वेश्चन ही आसुच्छी जेहेतु 10th लेवल रो एग्जाम आप देखि पारथिबे स्क्रीन रे 10th लेवल रो एग्जाम तो एस सी पिला मानकर भी सही आपणकर 80 90 ए भितर ही जीव 80 90 किंतु डिपेंड करिबो क्वेश्चन लेवल उपर डिपेंड करिबो क्वेश्चन लेवल उपर ठीक अछि एल आई कट ऑफ केते गला सर नो डर ए पर्यंत आसिनी कट ऑफ टा आसिनी सब्जेक्ट वाइज मार्किंग टा करंतु 144 रो हाँ डियर ओके ओके बहुत बढ़िया डियर सब्जेक्ट वाइज आपण केते मार्क रखिले 144 होउछि सेटा वेलकम डियर वेलकम संतोष अमरेश बंदा एल आई कट ऑफ देखंतु डियर ऑलरेडी वीडियोज मु आज ही अपलोड करिछि 6 आवर एगो बोधे प्लीज सेटा टिके देखि नेबे बट आफ्टर हमरो लाइव सेशन परे ठीक अछि ओदर डिस्ट्रिक्ट अप्लाई करिबा पई बीबीआर सर रजिस्ट्रेशन करितिबा निहाती दरकार की सर नो डियर आफ्टर आपण सिलेक्शन हेला पर ही बीबीआर सर को वेरिफिकेशन पई जीवि किंतु हाँ बहुत बढ़िया क्वेश्चन आगरो डिस्ट्रिक्ट हेडक्वार्टर रे आपण कर वेरिफिकेशन होतिला ओ ट्रिपल एस सी रो एबे आपण को भुवनेश्वर जीवा को पड़िबो निजर वेरिफिकेशन पई एंड जदि आपण कर मार्क भलो रहउछि ताहले निजे प्रेफरेंस दे पारिबे निजे चॉइस करि पारिबे आपण को डिस्ट्रिक्ट रे चाकरी करिबे निज डिस्ट्रिक्ट रे निज गाँव रे भी करिपारिबे नो मैटर किंतु आपन को मार्क टा बहुत आनिबा को पड़े ओके एआरआई पे केते मार्क रखिले सेफ संदीप डीबी देखो तो डेर आपन को वेरी करिबो केते पिला एआरआई पे अप्लाई करुछंती एंड एग्जाम दउछंती जेहेतु एंड आपन को क्वेश्चन लेवल अनुसार ही सेटा डिपेंड करिबो जदि जेमिति मॉडरेट क्वेश्चन आसलिबो एंड आ गोटे कथा जे हमरो फ्रेश पिलान को टिके प्रॉब्लम हबो फ्रेश पिलान को काहेना बहुत पिला एसएससी बैंकिंग जो जो पिला माने प्रिपरेशन रे लागी छंती बहुत दिन ठु जेमिति तांकर एज 25 26 30 32 बि हेसलानी से पिलाने तांकर चांस टा बेसी रहिबो हाँ बहुत बढ़िया डर एम ब्लॉक्स देखो डर आप सैलरी सैलरी स्ट्रक्चर टा आप को मुझे देखे दिए सब सब जॉब पाए सैल प्रथम ये जो आम स्क्रीन रे आसा चार्टा को अफ कर दिए आप सैलरी स्ट्रक्चर टा देखी नि सब पोस्ट पाए ओके हाँ आसी जाए आम सैलरी स्ट्रक्चर देखी पार्थिवे वेरी गुड इवनिंग डियर जिनु पात्र सैलरी स्ट्रक्चर पचारि छंती हमरो एआरआई एम ब्लॉक्स देखंतु डियर आपनकर एआरआई पई अछि 8880 एटा आपनकर जते बेले कॉन्ट्रैक्चुअल रे थिबे बट आफ्टर 6 इयर पर जते बेले आपन रेगुलर हि जिबे 19900 देखि पाउ छंती ना 19900 फ्रेशर नै आपन पढंतु सेटा कहिनि किंतु फ्रेशर पिला माने टिके बेसी माने आगर भी बहुत पिला लेबर करुछंती ना तो फ्रेशर पिला माने भी कहिबी से माने लेबर करंतु एंड निजरा नॉलेज लेवल टाको इंक्रीज करंतु जहाँ फल जो आमर पुराना बैच पिला माने अछंती से माने जेमती बाघ भलिया बसी छंती जॉब पई किंतु आमर फ्रेशर्स पिला माने भी कम नहंती हाँ ट्विटलिंग भुवनेश्वर भई ओके डियर आप पोस्ट करी पारिबे आमे से आपनकर ट्वीट को आमे ट्वीट करिबो अगेन एंड अगेन आपनकर ठीक अछि सर एआरआई अमीन एसएफएस रे जदी सिलेक्ट हेबा से माने पुणी एक्साइज कांस्टेबल एंड फॉरेस्ट गार्ड रे फिजिकल देबा को पड़िबा नो डियर काहे कि जो पोस्ट रो रिक्वायरमेंट जहां अछि सिलेक्शन प्रोसीजर से प्रोसीजर ही फॉलो करबा को पड़िबो जदी आपन एसएफएस काहे कि फॉरेस्ट गार्ड रो से जो केते किलोमीटर 30-35 किलोमीटर कहीं चली जी से हेनी आप जो पोस्ट में अप्लाई करते पोस्ट प्रोसीजर ही आप ठीक अच्छे सर भद्रक रे कैडर अच्छी किसी प्रॉब्लम हम कि सर जदि एआरआई देखी दिंतु डियर विश्वजित पात्र ए देखा कि भद्रक रे एआरआई पोस्ट अच्छी ना ना के पोस्ट अच्छी आपणकर कैटागोरी वाइज भद्रक रे विश्वजित पात्र
ଦେଖିବା ନା ଏବେ ଆମେ ଚାଲ ଆମର ବିଶ୍ୱଜିତ ପାତ୍ରଙ୍କ ପାଇଁ ଆମେ ଟିକେ ଦେଖିନେବା ତାଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ଭଦ୍ରକ ଚାଲ ସମସ୍ତେ ଟିକେ ଦେଖିନେବା ଏ ଆର୍ ଆଇ ପୋଷ୍ଟ ଭଦ୍ରକରେ କେତେ ଅଛି ଏଇଟା ତ ଏସ୍ ଏଫ୍ ଏସ୍ ଗଲା ହଁ ହାମ୍ଭି ଶେରନି ୟେସ୍ ଶେରନି ଅର୍ ଶେର ସବକୁ ସ୍ମାର୍ଟ ଏଜୁକେସନ୍ ଫ୍ୟାମିଲି କା ସଲାମ ଓକେ ଚାଲ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଏ ଆର୍ ଆଇ ପୋଷ୍ଟ କେତେ ଅଛି ଆମେ ଦେଖିନେବା ଭଦ୍ରକ ହଁ ଡେର୍ ଆପଣଙ୍କର ଜୋନ୍ ଅନୁଯାୟୀ ଅଛି ଆମର ଶାଶ୍ୱତ ମନ୍ତ୍ରୀ ଜୋନ୍ ଅନୁଯାୟୀ ଅଛି ଆପଣଙ୍କର ଏ ଆର୍ ଆଇ ଅମିନ୍ ଏଫ୍ ଏସ୍ ଏସ୍ ଏଫ୍ ଏସ୍ ଆଫ୍ଟର ସିଲେକ୍ସନ୍ କ'ଣ କମ୍ପ୍ୟୁଟର ହଁ ଡେର୍ ମେ ବି ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଅଛି ତ କିଛି ଏଥିରେ ମେନ୍ସନ୍ ହେଇନି ସ୍କିଲ୍ ଟେଷ୍ଟ ନର୍ମାଲ ସ୍କିଲ୍ ଟେଷ୍ଟ ହିଁ ସେଇଟା ହେବ ନର୍ମାଲ ଆପଣ ଓରେଡ଼ ହେବାର ନାହିଁ ଜଷ୍ଟ ଫୋକସ୍ କରନ୍ତୁ ଏକ୍ଜାମ୍ ପାଇଁ ଆମର ଭଦ୍ରକ ନା ଠିକ୍ ଅଛି ଆମେ ଭଦ୍ରକ ଦେଖିବା ଏ ଆର୍ ଆଇ ପୋଷ୍ଟ ପାଇଁ ଭଦ୍ରକ ବହୁତ ଭଦ୍ରକ ହଁ ଡିଅର୍ 17 ଅଛି ଟୋଟାଲ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଏ ଆର୍ ଆଇ ପୋଷ୍ଟ ଦେଖିପାରୁଥିବେ 17 ଟୋଟାଲ ଅଛି ପ୍ରଥମେ 4 ମୁଁ ଅଫ୍ କରିଦିଏ ଆମର ଯେଉଁ ସ୍କ୍ରିନ୍ର 4 ଓକେ ଯେମିତି ଦେଖିପାରୁଛନ୍ତି ଆମର ଭଦ୍ରକରେ ଅଛି 17 ପୋଷ୍ଟ ଟୋଟାଲ ଆଣ୍ଡ ୟୁଆର୍ ମାନଙ୍କ ପାଇଁ ଅଛି ମେଲ୍ ମାନଙ୍କର ଗୋଟେ ଓମେନ୍ ମାନଙ୍କର ଗୋଟେ ଏସ୍ ଟି ପିଲାମାନଙ୍କର ପାଇଁ ମେଲ୍ ମାନଙ୍କ ପାଇଁ 8 ଅଛି ଆଣ୍ଡ ଏସ୍ ଟି ଝିଅମାନଙ୍କ ପାଇଁ ଯାହାକି 2 ଅଛି ଆଣ୍ଡ ଏସ୍ ସି ପିଲାମାନଙ୍କ ପାଇଁ ଅଛି 2 ଆଣ୍ଡ ଏସ୍ ସି ପିଲାମାନଙ୍କ ଝିଅମାନଙ୍କ ପାଇଁ ଅଛି 1 ଆଣ୍ଡ ଏସ୍ ସି ବି ସି ଯାହାକି ସିଙ୍ଗିଲ୍ ଗୋଟେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଏମିତି ଆପଣଙ୍କର ଟୋଟାଲ 17 ଅଛି ଠିକ୍ ଅଛି ଯାଜପୁର ହଁ ଡିଅର୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏଇ ଯେଉଁ PDFଟା ମୁଁ ନହେଲେ ସ୍କ୍ରିନ୍ସଟ୍ଟା ଦେଇଦେବି ଆର୍ ARIର ଠିକ୍ ଅଛି ଆଣ୍ଡ ଆମର ଶାଶ୍ୱତ ମନ୍ତ୍ରୀ ହଁ ଡିଅର୍ ଜଗତସିଂହପୁରରେ ଥିବ ଡିଅର୍ କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ନାହିଁ କାହିଁକିନା ଆପଣଙ୍କର ଜୋନ୍ ଅନୁଯାୟୀ ଫରେଷ୍ଟ ଗାର୍ଡ଼ର ଯେଉଁ ରିକ୍ୱାୟାରମେଣ୍ଟ ଆସିଛି ହଁ ଲୋପାମୁଦ୍ରା ଯାଜପୁର ଦେଖିପାରୁଥିବେ ଡିଅର୍ ଆପଣଙ୍କର ଯାଜପୁର ଯେଉଁ ହଁ ଯାଜପୁରରେ ଟୋଟାଲ 35 ପୋଷ୍ଟ ଅଛି ଜେନେରାଲ ପିଲାମାନଙ୍କ ପାଇଁ 7 ଫିମେଲ୍ ମାନଙ୍କର ପାଇଁ 7 ଦେଖିପାରୁଥିବେ ଯାଜପୁର ଏଇଟା ଯାଜପୁର ଲିକୁ ଦେଖନ୍ତୁ ଡିଅର୍ ଲିକୁ ଏକ୍ଜାମ୍ଟା ଆପଣଙ୍କର ନଭେମ୍ବର ଲାଷ୍ଟ ଉପରେ ହିଁ ହେବ ଯେମିତି RI ଏକ୍ଜାମ୍ ବି ହେଇଥିଲା ଆମର 29 ତାରିଖରେ ମାସର ଲାଷ୍ଟରେ LI ଏକ୍ଜାମ୍ ବି ହେଇଥିଲା 26 ଆପଣଙ୍କର ମାସର ଲାଷ୍ଟ ୱିକ୍ରେ ହିଁ ଏକ୍ଜାମ୍ଟା କଣ୍ଡକ୍ଟ କରୁଛି OSSSC ସୋ ଆମେ ଯେହେତୁ ନଭେମ୍ବରରେ ସେ କହିଛି ଏକ୍ଜାମ୍ ହେବ ନୋଟିଫିକେସନ୍ରେ ବି ଦେଇଛି ସୋ ଆମେ ହୋପ୍ କରିକି ଚାଲିବା ଯେ ନଭେମ୍ବର ଲାଷ୍ଟ ୱିକ୍ରେ ନିହାତି ଏକ୍ଜାମ୍ଟା ହେବ ଓକେ ସୋ ଗୋଟେ ଛୋଟିଆ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଆଜିର ଏ ଲାଇଭ୍ଟା ଟିକିଏ ବି ଇଣ୍ଟରେଷ୍ଟିଂ ଲାଗୁଥିବ ଆଣ୍ଡ ଡେଲି ଯେହେତୁ ଆମେ ଗୋଟେ ଲାଇଭ୍ ନକଲେ ଯେମିତି ମାନେ ଆମର ଦିନ ଯାଉନି ସମସ୍ତେ କନେକ୍ଟ ରହୁଛେ ବହୁତ ବଢ଼ିଆ ଡିଅର୍ ସମସ୍ତଙ୍କୁ ଏମିତି ନିଜର ଥଟ୍ସ ନିଜର ଭାଲ୍ୟୁଏବଲ୍ ଫିଡ଼ବ୍ୟାକ୍ ଯେମିତି ଦିଅନ୍ତି ବହୁତ ଖୁସି ଲାଗେ ଓକେ ଆମର କିରଣ ସାର୍ ମୋର 2016 ଦେଖନ୍ତୁ ଡିଅର୍ ଆପଣଙ୍କର କାଷ୍ଟଟା ରିନ୍ୟୁ କରିନିଅନ୍ତୁ ଠିକ୍ ଅଛି ରିନ୍ୟୁ କରିନିଅନ୍ତୁ କାହିଁକିନା ସେମାନେ ଲାଷ୍ଟ 6 ହିଁ ଦେଖିଥାନ୍ତି ନା ଅମିନ ପାଇଁ ଭଦ୍ରକରେ କେତେ ଅଛି ଅମିନ ପାଇଁ ଭଦ୍ରକରେ ଟୋଟାଲ ଅଛି ଆମର ଭଦ୍ରକରେ ଅଛି 17 ଭଦ୍ରକରେ ଅଛି ଅମିନ ପାଇଁ ସାର୍ ସବଜେକ୍ଟ ୱାଇଜ୍ ମାର୍କିଂଟା ଟିକେ କରନ୍ତୁ ଓକେ ଡିଅର୍ ହଁ 144 ଯେହେତୁ ଆମେ କାଢ଼ି ସାରିଛେ ଆମର ସେଫ୍ ସ୍କୋରଟା ସବଜେକ୍ଟ ୱାଇଜ୍ କାଢ଼ିବା କିନ୍ତୁ ଯେଉଁ ଟିକେ ଡାଉଟ୍ ପ୍ରଥମେ କ୍ଲିଅର୍ କରିନେବା ଆଣ୍ଡ ଦେନ୍ 144 କେଉଁ ସବଜେକ୍ଟରୁ କେତେ ଆଣିଲେ ଆପଣଙ୍କର ଯେହେତୁ 5 ସବଜେକ୍ଟ ଅଛି ନା 5 ସବଜେକ୍ଟ ପ୍ରଥମେ ଡିଭାଇଡ଼ କରିବା 144 ଡିଭାଇଡ଼େଡ୍ ବାଇ 5 କାମ ଖତମ 144 ଡିଭାଇଡ଼େଡ୍ ବାଇ 5 ଦେନ୍ କେତେ ପଡ଼ୁଛି ଚାଲନ୍ତୁ କାଉଣ୍ଟ କରନ୍ତୁ 144 ଡିଭାଇଡ଼େଡ୍ ବାଇ 5 ଚାଲନ୍ତୁ ଏଇଟା 4 44 5 8 40 ଆଣ୍ଡ ଦେନ୍ 44 ମାଇନସ୍ 44 ଆଣ୍ଡ ଇଟ୍ ୱିଲ୍ ବିକମ୍ 0 ଆଣ୍ଡ ନାଓ 0 ହଁ ଡିଅର୍ ଆପଣଙ୍କର
28.8 ରହୁଛି, ମାନେ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ଯେହେତୁ ପାଞ୍ଚଟା ସବଜେକ୍ଟ ଅଛି 28.8 ମାର୍କ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ପାଇଁ ପଡ଼ୁଛି। 28 ମାନେ ଆପଣ ଏଇଟା ଭାବିକି ଚାଲନ୍ତୁ ଯେ 29 ଠିକ୍ ଅଛି, 29 ଯେହେତୁ 28.08 ଏଇଟା ପଡ଼ୁଛି ଆପଣଙ୍କର ପର୍ ସବଜେକ୍ଟ ଉପରେ। ଆଣ୍ଡ ପର୍ ସବଜେକ୍ଟ କେତେ ଅଛି ଦେଖ, ଯେହେତୁ ଆମର କିଛି ଯେମିତି ଆମର ଯେମିତି ଓଡ଼ିଆ, ଓଡ଼ିଆରେ ତ ନାହିଁ ଆପଣଙ୍କର ଟୋଟାଲ 20 ମାର୍କ, କିନ୍ତୁ ସେଇଟା କେମିତି ଡିଭାଇଡ଼ କରିବେ ଯେହେତୁ ଓଡ଼ିଆରେ ତ ନାହିଁ। ଆପଣ ଷ୍ଟ୍ରକ୍ଚର୍ଟା ଦେଖି ନିଅନ୍ତୁ, ପ୍ରଥମେ ଷ୍ଟ୍ରକ୍ଚର୍ଟା ଦେଖି ନିଅନ୍ତୁ, ଦେନ୍ ଆମେ କାଉଣ୍ଟ କରିବା ଠିକ୍ ଅଛି, କାହିଁକିନା ସବୁ ସବଜେକ୍ଟ ତ 40 ମାର୍କ ନୁହେଁ ନା। ଓକେ, ଟପିକ୍ ୱାଇଜ୍ ସିଲାବସ୍ ବିଷୟରେ କୁହନ୍ତୁ ସାର୍। ସିଓର ଡିଅର ନରେଶ, ହଁ ଶୁଭଲକ୍ଷ୍ମୀ ସାର୍, ହଁ ଡିଅର ଓକେ, ହଁ 28.8 ଆମର PS ବହୁତ ଫାଷ୍ଟ ମ୍ୟାଥ୍ କରୁଛନ୍ତି, ମ୍ୟାଥମେଟିକ୍ସ ମକ୍ ଟେଷ୍ଟ ପାଇଁ କିଛି କୁହନ୍ତୁ ସବୁ। ପ୍ରଥମେ ଲାଇଭ୍ କ୍ଲାସ୍ କରିବା, ଦେନ୍ ମକ୍ ଟେଷ୍ଟ ନେଇ ଆସିବା ଠିକ୍ ଅଛି। ଆମର ଯେଉଁ ପ୍ରଥମେ ଦେଖିବା ଯେଉଁ ମାର୍କିଂଟା, ହଁ ଯେହେତୁ ଆମର ଓଡ଼ିଆ, ଓଡ଼ିଆରେ 20 ମାର୍କ ଅଛି ବାକି ସବୁ 40, ତ ଓଡ଼ିଆରେ କେତେ ମାର୍କ ରଖିବି ସେଇଟା ହିଁ ଡିପେଣ୍ଡ କରିବ। ଜଷ୍ଟ କିଛି ଭେରି କରିବ, ଦେଖ 40ରୁ ଯେହେତୁ 40 ମାର୍କ ଅଛି ଆପଣଙ୍କର 40 ଅଲରାଉଣ୍ଡ ଯଦି ଦେଖିବା ପର୍ ସବଜେକ୍ଟକୁ ଆପଣଙ୍କର 29 ସମଥିଂ ପଡ଼ୁଛି, କିନ୍ତୁ ଓଡ଼ିଆ, ଓଡ଼ିଆରେ ଯେହେତୁ ଆପଣ ନିହାତି 15 ପ୍ଲସ୍ ତ ନିହାତି କରିବେ ଓଡ଼ିଆରେ। ନୋ ଡିଅର, କାଲି ରାତିରେ ହିଁ କରିବା, ଯେହେତୁ ଆଜି ଲାଇଭ୍ଟା କରିପାରିଲିନି କାହିଁକିନା ଘରେ ଟିକେ କାମ ଚାଲିଛି, ଯେଉଁ ପ୍ଲମ୍ବିଂ କାମଟା ସେଇଠି ପାଇଁ ବହୁତ ସାଉଣ୍ଡ ହେଉଥିଲା ଆଣ୍ଡ ସେଇଟା ବି ମୁଁ ଗ୍ରୁପ୍ରେ ସେୟାର କରିଦେଇଛି। ସାର୍ ଇଂଲିଶ କ୍ଲାସ୍ କରନ୍ତୁ, ହଁ ସବୁ କ୍ଲାସ୍ କରିବା ଡିଅର, ସବୁ କ୍ଲାସ୍ କରିବା, ଓରେଡ଼ ହେବାର କିଛି ନାହିଁ। ରାଉଣ୍ଡ ଥାର୍ଟି କରିଦେବା ଆଣ୍ଡ ସେ ଅନୁସାରେ ହିଁ ପ୍ରିପାରେସନ୍ଟା କରିବା, କିନ୍ତୁ 30 କହିପାରିବାନି ଆମର, ଯେହେତୁ 40ରୁ 30 ଆଣିବାଟା ୱିଥ୍ ଯେହେତୁ ନେଗେଟିଭ ମାର୍କ ଅଛି, ଦୁଇଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କଟା କଟିଯିବ, ସେଇଥିପାଇଁ ଟିକିଏ କସସ୍ଲି ଏକ୍ଜାମ୍ଟା ଦେବେ। ଯେମିତି ଆମର LI ଏକ୍ଜାମ୍ରେ ପିଲାମାନଙ୍କର ନେଗେଟିଭ ମାର୍କ ନଥିଲା, ପ୍ରାୟ ପିଲାମାନେ 90, 95, 99 ମାର୍କ, କେତେ ପିଲା 100 ପ୍ଲସ୍ ବି ମାର୍କଟା ସିକ୍ୟୋର କରିଛନ୍ତି। ହଁ ସବୁ କ୍ଲାସ୍ କରିବା ଡିଅର। ଜିନୁ ପାତ୍ର, ଠିକ୍ ଅଛି ସାର୍, ସିଲେକ୍ସନ୍ କେମିତି କ'ଣ ଓନ୍ଲି ଭଦ୍ରକରେ ହେବ ନା ଅଲଗା ଡିଷ୍ଟ୍ରିକ୍ଟରେ ବି ହୋଇପାରେ? ହଁ ଡିଅର, ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦେଇଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହେବ, ସବୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଦିଅନ୍ତୁ। ମକ୍ ଟେଷ୍ଟ ପାଇଁ କିଛି କୁହନ୍ତୁ, ଦେଖନ୍ତୁ ଡିଅର, ଆମେ ଫାର୍ଷ୍ଟ ଲାଇଭ୍ କ୍ଲାସ୍ କରିବା, ଦେନ୍ ମକ୍ ଟେଷ୍ଟ ଆଣିବା। ପ୍ରଥମେ ବେସିକ୍, ଆମର ପ୍ରଥମେ ବେସିକ୍ଟା ଆମେ କ୍ଲିଅର୍ ହେବା, ଦେନ୍ ଲାଇଭ୍ କ୍ଲାସ୍ଟା କରିବା। ସିଲେକ୍ସନ୍ଟା ଦେଖନ୍ତୁ ଡିଅର, ଆପଣଙ୍କର ସିଲେକ୍ସନ୍ଟା କଟ୍ ଅଫ୍ ଯେଉଁ ଯିବ ଆପଣଙ୍କର କଟ୍ ଅଫ୍, ସପୋଜ୍ ଯେଉଁ ଆପଣ ସପୋଜ୍ ଯେମିତି ଭଦ୍ରକରେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଭଦ୍ରକର କଟ୍ ଅଫ୍ କେତେ ରହୁଛି? କାହିଁକିନା ଯେଉଁ ଭଦ୍ରକରେ ଯେତେ ପିଲା ଆପ୍ଲାଏ କରିଛନ୍ତି ସେ ଭଦ୍ରକର ଯେଉଁ ଯେତେ ପିଲା ବି, ସପୋଜ୍ ଆପଣଙ୍କର ଭଦ୍ରକରେ ମିନିମମ୍ 8000 ପିଲା ଆପ୍ଲାଏ କରିଛନ୍ତି, ସେଇ 8000 ପିଲାମାନଙ୍କର କଟ୍ ଅଫ୍ କେତେ ରହୁଛି? ସେ କଟ୍ ଅଫ୍ ଅନୁସାରେ ଆପଣ ସିଲେକ୍ଟ ହେବେ, ଯେହେତୁ ଭଦ୍ରକରେ 18 ପୋଷ୍ଟ ଅଛି, 18 ପୋଷ୍ଟ ଅନୁସାରେ ଆପଣ ସିଲେକ୍ଟ ହେବେ। ଆଣ୍ଡ ସିଲେକ୍ଟ ହେଲା ପରେ ଭେରିଫିକେସନ୍ ପାଇଁ ଭୁବନେଶ୍ୱର ଆପଣଙ୍କୁ ଯିବାକୁ ପଡ଼ିବ, ଆଣ୍ଡ ଦେନ୍ ନିଜର ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇକି ଡାଇରେକ୍ଟ ଆପଣଙ୍କୁ ଚାକିରି ଦିଆଯିବ ସେଇ ପୋଷ୍ଟ ପାଇଁ। ହଁ ଲୋପା ମୁଦ୍ରା, ଦେଖନ୍ତୁ ଡିଅର, ଆପଣଙ୍କର ଏରିଥମେଟିକ୍ ସେଇ ବେସିକ୍ ଜିନିଷ ହିଁ, ଯେମିତି ଆମର 10th ଲେଭେଲ୍ ଅଛି, ଯେହେତୁ ଆପଣଙ୍କର ବେସିକ୍ ଜିନିଷ ରେସିଓ ପ୍ରପୋର୍ସନ୍ ହେଲା, ଆପଣଙ୍କର LCF LCM ହେଲା, ଦେନ୍ ଡାଟା ଇଣ୍ଟରପ୍ରିଟେସନ୍ ହେଲା, ଏସବୁ ହିଁ ଆସିବ ଆପଣଙ୍କର ନର୍ମାଲ ଯେଉଁ ମ୍ୟାଥମେଟିକ୍ସଟା 9th-10th ଲେଭେଲ୍ର ହିଁ ଆସିବ। ଆଣ୍ଡ ରେସିଓ ପ୍ରପୋର୍ସନ୍ ତ ରହୁଛି ହିଁ, ଆଣ୍ଡ ଆପଣଙ୍କର ହଁ ପରସେଣ୍ଟେଜ୍ ରହିବ। ରୂପାଲି ସାର୍, ARI SFS 2ରେ ପକାଇ ହେବ କି? ହଁ ଡିଅର, ପକାନ୍ତୁ। ଅମିନ ଆଉ SFS କେଉଁଟା ଭଲ? ମୋ ହିସାବରେ ତ SFS ଭଲ, କାହିଁକିନା ଅମିନ ଯେହେତୁ ରାଜସ୍ୱ ନିରୀକ୍ଷକ ଅଫିସ ଟିକିଏ ଟେନସନ୍ ଥାଏ, SFS ଚାକିରି କରନ୍ତୁ, କିନ୍ତୁ ଫିଲ୍ଡ ଡ୍ୟୁଟି ସବୁ ଜାଗାରେ ବି ଅମିନ ପାଇଁ ବି ଅଛି, SFS ପାଇଁ ବି ଅଛି ଫିଲ୍ଡ ଡ୍ୟୁଟିଟା। କରେଣ୍ଟ ଆଫେୟାର୍ସ ପ୍ରିଫର ସିକ୍ସ ମନ୍ଥ ଅଫ୍ ସିକ୍ସ ମନ୍ଥ ଡିଅର, ଆଣ୍ଡ ମେନ୍ଲି ଯେଉଁ କରେଣ୍ଟ ଆଫେୟାର୍ ଆପଣ
मेनली करंट अफेयर पाई प्रिफर करंतु ओलंपिक जेतु रिसेंटली ओलंपिक एंड कोरोना ओलंपिक एंड कोरोना ए दुईटा टॉपिक को निहाती कवर करिवे समस्ते एंड जेते बे जीके जहा कि इंटर रिलेटेड थिबो ओडिसा जेमिति आपण ओडिसा जेतु ओ ट्रिपल सी कंडक्ट करू छी एग्जामटा जेमिति प्राय जीके जो स्टैटिक जीकेटा आपण पढु छंती मेनली बेसिक रहिबो ओडिसा जेमिति प्राय ओडिसा रो ही क्वेश्चन आसम प्राय एग्जाम रो मु क्वेश्चन डा एनालाइज करी सारी छी किरण सर 0.25 नो जीरो 0.5 अछि 0.5 25 नो 0.5 अछि वेलकम डियर रूपा मुद्रा सर ए पोस्ट रे हाइट टा केमती कोन को पोस्ट पाइ डियर हमरो जो फॉरेस्ट गार्ड पाइ ना हाइटटा आपण को नॉर्मल 168 ना जो 168 टा रिक्वायर्ड कर थाए एंड 162 168 एमती रिक्वायर्ड कर थाए जीके ऊपर किछि कोहंतु सर हां डियर ओके डियर चलो ए सब एग्जाम गोटे दिन हां यस लिप्सा गोटे दिन रे ही हबो यार आई मीन कोरापुट रे बिल्कुल अप्लाई करनी काहे ना आंध्रा बॉर्डर सर डिस्प्यूट चली छि हां बहुत बढ़िया काहे ना आंध्रा से माने फायरिंग बायरिंग भी कर देबे किंतु कोरापुट जो हमर रूरल टाइप एरिया रे निहाती अप्लाई करंतु सर प्लीज कोंतु फॉरेस्ट गार्ड पाई स्टेट वाइज कट ऑफ जीवन लिस्ट देखंतु रे आपन को अप्लाई करबे स्टेट वाइज किंतु जो डिस्ट्रिक्ट रे आपन चाहिले चाकरी करि परिबे किंतु आपन को जो कट ऑफ ता रहइबो निजर डिस्ट्रिक्ट वाइज ही रहइबो डिस्ट्रिक्ट माने सपोज आपन गंजाम डिस्ट्रिक्ट रे अप्लाई करछंती तो गंजाम डिस्ट्रिक्ट रे जेते पिला अप्लाई करछंती सेमानक मध्य जो कट ऑफ ता रहइबो से कट ऑफ अनुसार ही आपन सिलेक्शन हेबे इंपोर्टेंट डेट थीम एंड ऑर्गेनाइजेशन स्पेशल पीडीएफ प्रोवाइड प्लीज ओके डियर सर यू कैन यू टेल मी शुड आई लर्न इंटरनेशनल करंट अफेयर नो डियर लाला लाजपत नो डियर इंटरनेशनल करंट अफेयर्स आर नॉट दैट मच कहीं ना बहुत आसुनी इंटरनेशनल टा एते भी आसुनी किंतु मोस्टली ओडिसा रु ही आसुची जेमिति रिसेंट एलआई एग्जाम रे आसीला जे जो सरफेस टू जो आकाश मिसाइलटा जमी रिसेंटली ही लॉन्च होता आकाश मिसाइलटा से पचारिता जो आकाश मिसाइल रो क्वालिटी कौन से सरफेस टू सरफेस ना सरफेस टू एयर ना एयर टू एयर सेमती रिसेंटली जो ओडिशा रिलेटेड इंडिया रिलेटेड ही बेसी मैंने प्रिफर करतु जीवन पशे चली जाऊ जॉब दरकार हाँ गजपति बहुत बढ़िया डियर आउ गोटे इम्पोर्टाट जहाँ कि मुझे जिके को नहीं कि आसी देख जे जिके रो जो 9 पार्ट मुझे जिके पाई 9 पार्ट मुझे 9 पार्ट एंड 9 पार्ट आप 40 मार्क डिवाइड हो जाए माने गोटे पार्ट्रे आप गोटे पर्सन 5 मार्क एड होती समस्त को चल सेयार कर दिए जे जिके रे आप जेहेतु 40 मार्क अच्छी प्राय पे जिके रे बहुत नेगेटिव मार्क कर प्राय पिला जिके रे नेगेटिव मार्क कर थांती एंड जो मैथ एंड तांकर जो कंप्यूटर जो भलो हिता पेपरटा से मार्कटा कटी जाय थाए घरे फैमिली इशु कोरापुट रे स्टेट इशु हाँ एंड सेति पई मो जिके जो पिला ने बेसी पढ़ंतु काहे ना देखो 9 पार्ट रे मो डिवाइड करी छी से 9 पार्ट प्रथम हैला हिस्ट्री आपनकर इतिहास देन हला ज्योग्राफी एंड 3 नंबर हला आपनकर पॉलिटिकल साइंस एंड 4 नंबर हला इकोनॉमिक्स एंड 5 नंबर हला साइंस आपनकर साइंस रे मेनली बॉडी पार्ट रो आसी हमर बायोलॉजी रे आसुची एंड 6 नंबर रे नीचे एडा आपन स्क्रीनशॉट नै पारिबे 6 नंबर रे नीचे मु बुक्स एंड ऑथर एंड आपणकर अवार्ड बुक्स ऑथर एंड अवार्ड गुड़ाक जमी आम ओडिशार प्राय जो आपणकर जीके भी फॉलो करेंगे जे ओडिशार कौ कवि कौ बुक लिखी ओडिशार कौ कवि कौ अवार्ड पाई एटा पढ़ाक जमार भूलिनी जमी ठीक अच्छे चलो लाइकटा बोध कम हो जाए समस्ते गोटे छोटिया लाइक करदे एंड 7 नंबर ठीक अच्छे 7 नंबर को जी 7 नंबर है जे आपणकर जहाँ आसूँ करेन्ट अफेयर एंड करंट अफेयर कौन पढ़े मोस्टली जेहेतु रिसेंटली ओलंपिक आसी एंड कोरोना ओलंपिक एंड कोरोना पाई देन
8 नंबर रही छि हमर स्मॉलेस्ट एंड बिगेस्ट जेमिति इंडिया रो सबुठु बड़ माउंटेन कोटा जेमिति सबुठारु बड़ नदी एटा सब आसुछि एंड 8-9 नंबर रे अछि जे आपनकर जो सॉन्ग गुडाको माने ए सॉन्ग के माने कंपोज करथिले किए गाइथिले किए लेखिथिले एटा प्राय आसुछि मु ओ ट्रिपल एस क्वेश्चन गुड़ाक जो प्रीवियस ईयर क्वेश्चन गुड़ाक सब माने रिव्यू करेगी गोटे नोटा तैयारी करी से नोटा आमर पीडीएफ माध्यम रे मु टेलीग्राम ग्रुप रे शेयर कर देबी ठीक अछि मु जो जीके पाई रिव्यूटा करी छी ऑलरेडी एनालाइज करी कि किंतु हिस्ट्री रु आपन कोन कोन आसी देखो शिशिर साहू देखो आप फास्ट प्रिफरेन्स जो डिस्ट्रिक्ट बेसी पोस्ट अच्छी आपटागोरी अनुजाई से डिस्ट्रिक्ट दिंतु पवित्र सर जदि मु आम डिस्ट्रिक्ट काम कम मार्क रखी सिलेक्ट है बट आउ गोटे डिस्ट्रिक्टईगला तेल कौन मो जब पाइबि कि यस डियर अफकोर्स आपशार जो डिस्ट्रिक्ट चाहिए करें चाकरी नो प्रोब्लेम नाइन पार्टा सॉन्ग कहली पूरा सॉन्ग जो ए सॉन्ग को किए गाई थिले किए लेखी थिले किए कंपोज करथिले आपण मु आरआई एग्जाम रो देखि आसी आरआई रे भी सेमिति सॉन्ग रिलेटेड गोटे क्वेश्चन थिला एलआई एग्जाम रे जो जहाँ भी 2021 रो एंड फार्मासी एग्जाम रे भी जो जनरल अवेयरनेस थिला गोटे क्वेश्चन से टाइप रो आसीला आपण को जते भी 2021 रे ओ ट्रिपल एस सी कंडक्ट करी छे एग्जाम हाँ फ्रीडम स्ट्रगल निहाती आसीबो हिस्ट्री रे एंड आ गोटे युग आपण को जेमिति नियोलिथिक पेलियोलिथिक जो आम प्रस्तर युग जहाँ कि कहा जाए ओडिया रे एंड राजा मानकर कौ राज्य थिला कौ माने ओडिशा को किए अटैक करथिला इंडिया को प्रथमे किए 17 थर अटैक करथिला किए मंदिर लुंठन करथिला ए सब जिनिस आपनकर हिस्ट्री रे जहाँ कि 9-10 हिस्ट्री रे आप देखिथिबी हेलो डियर हेलो राकेश वेलकम डियर आज आपने समस्ते कनेक्ट हेले मु कही 8 हो गले समस्ते कनेक्ट हो बहुत पिला हमरो कनेक्ट हो सारे बहुत बहुत धन्यवाद डियर समस्त को वेलकम स्मार्ट एजुकेशन फैमिली ऑलवेज नीड यू ऑलवेज वांट यू टेलीग्राम ग्रुप लिंक कौन सर शुभम डिस्क्रिप्शन दे दीछे डियर डिस्क्रिप्शन लिंकटा दे दीछे हेलो डियर राकेश हेलो हेलो वेरी गुड इवनिंग डियर कविता फ्रीडम स्ट्रगल विल ओ ट्रिपल एस सी आस्क अबाउट पारा ओलंपिक हाँ हाँ डियर लाला लाजपत पारा ओलंपिक जो आम ए ओडिशा रा बरगढ़ जो बरगढ़ रु जो आम कौन तांकर ना से गोल्ड मेडल आनी ना बरगढ़ रु बिलोंग्स कर से यस पारा ओलंपिक ओलंपिक माने कौन आपणकर समर एंड विंटर दीटा जाक आप फॉलो करंतु हेलो डियर राकेश वेलकम डियर एम ब्लॉक्स ओडिशा फ्रीडम स्ट्रगल यस मु तो कहली आप जेहेतु जीके प्रिफर करुछंती जीके सब जमी ओडिशा रिलेटेड थी सब जमी ओडिशा रिलेटेड थी जमी कोणार्क मंदिर किए तैयारी करते सूर्य मंदिर आपणकर ब्लैक पगोड़ा क्या कहा जाए व्हाइट पगोड़ा क्या कहा जाए ये सब जिनस महमूद गजनी यस गजनी थैंक यू सर कीप इट सर ओके डियर ऑलवेज वेलकम डियर पवित्र आम डेली गोटे लाइव न कले जमी चैनल भल लगुनि कहीं डेली आम कनेक्ट हेले सबु जहाँ भी आपणकर जो ब्यूटीफुल जो एसईओ फैमिली मेंबर्स डेली कनेक्ट रोच निजर फीडबैक निजर वैल्युएबल थॉट्स शेयर कर समस्त सहित जहाँफल आपण मैंने किसी शिखुंट एंड मु भी आपंठ कि गेन करुच्ची कहीं समस्त माइंडसेट समस्त माइंडटा सामान न थाए डिफरेन्ट इंडिविजुआल थिंक एंड दे आर परफेक्टिव आर डिफरेन्ट यू नो वेलकम डियर शुभम राकेश नो डियर सिलेबस ए जो स्ट्रक्चर रे ही आसीबो किंतु डिटेल सिलेबस देनी तो आप बेसिक जो 9-10 लेवल रे ही आसीबो 9-10, 8 आप जो हिस्ट्री ज्योग्राफी जहाँ भी आसीबो 9-10 लेवल रु ही आसीबो इंग्लिश भी ओडिया सब जिते भी बेसिक तो आम 10th पर्यंत रोचे ना बेसिक जो नॉलेज आम 10th पर्यंत तो गेन करुचु देन प्लस टू रे जे जहाँ स्ट्रीम चूज कला किए साइंस किए कॉमर्स किए आर्ट्स हेलो डियर जमाई राजा वेलकम डियर बहुत बढ़िया ना हाँ ओडिशा जी के क्लास करूँ सब डियर सब क्लास करवा डियर किंतु आज लाइव आसी पारिनी
आमर लाइव टू समस्त को अगेन मु सॉरी कहबी। नमस्कार डियर जयंत, नमस्कार शुभम महापात्र आम डिस्ट्रिक्ट सर। हाँ सर, आपन को टिके सुनले बहुत खुशी लगे, आ सब डाउट क्लियर हो जाए। लव यू ऑलवेज कलाहांडी वॉलीबॉल टीवी, ऑलवेज ऑलवेज लव यू टू डियर। एंड आपन एमिति डेली आम लाइव रे आसंतु एंड लाइव क्लास करंतु, लाइव रे निजर एमिति वैल्युएबल फीड्स थॉट्स सब शेयर करंतु। ऑलवेज आपन नीट करंतु, आमे डेली आपन को नीट करू, डेली आपन को वन टा रही था स्मार्ट एजुकेशन फैमिली रे। ओके राकेश सिलाबस सर प्रणाम। प्रमोद भागवत, हाँ प्रमोद भागवत यस डियर, से गोल्ड जीति झंती इंडिया पाई। निरंजन सर ओडिशा जी के यस डियर, हेलो डियर जमाई राजा कंबाइंड एग्जाम पाई, हाँ कंबाइंड एग्जाम पाई बहुत झील मैंने भी इंटरेस्ट अच्छा फॉरेस्ट गार्ड पाई, नाइस यस। हाँ डियर आज डेट रे गवर्नमेंट जॉब समस्त बहुत वैल्यू करुच्ची कहीं ना सरकारी जॉब काहाकू दरकार नहीं। जयंत कुमार हेलो डियर सर, आई थिंक इंडिया हिस्ट्री इज नॉट मोर इम्पोर्टेंट फॉर ओ ट्रिपल एससी। यस डियर मुझे सहीटा ही कहूँ आपण जहाँ भी ओ ट्रिपल एससी जो आम जिते भी एग्जाम कंडक्ट करूँगी, जेहेतु ओ ट्रिपल एससी ओडिशा रो जो जिकेटा बेस सब ओडिशा रो ही इंटरिंग टा रहूँगी। हाँ सर पुराना जिके नॉलेज माने एग्जाम रे, हाँ समीक्षा यस डियर आई सी, हाँ आसे डियर फिल अप नेचर ऑनलाइन ना ऑफलाइन एग्जाम, ऑफलाइन डियर आपण डिस्ट्रिक्ट हेडक्वार्टर हे ऑफलाइन। चिन्मय टेन्थ रो मैथ आसीबो कि? हाँ डियर नाइन टेन्थ रो मैथ निहाती आसीबो। इंग्लिश सिलेबस विषय कहतु सर। नरेश कुमार बहुत बढ़िया, ओके चलो केमती पढ़वा आमर जमाई राजा केमती पढ़वा केमती मार्क सिलेक्शन करवा एगेन मुझे आपको कहबी। इंग्लीश रो को सिलेबसटा रहिबो देख, जेहेतु जो आम 2021 जिते भी ओ ट्रिपल एससी एग्जाम कंडक्ट करोची आपणकर मेनली मु कहबी पार्ट्स ऑफ स्पीच समस्ते क्लियर ही जानतु, जमिति नाउन प्रोनाउन एडवर्ब वर्ब एडा सब निहाते समस्ते डाउट क्लियर ही जानतु। कौ जगार ऑफ लागुची, कौ जगार ऑन, कौ जगार एट लगेबे, देन आपणकर विथ, पार्ट्स ऑफ स्पीच रो प्राय क्वेश्चन आसी। एंड आपणकर जो फ्रेज फ्रेजाल भव आपण सुनिथिबे फ्रेजाल भव फ्रेज गुडा को आसी। एंड जेहेतु ओ ट्रिपल एससी को नहीं कि ही मु कहूँ, एंड आपण वार्ड भी आसुच्छे, वार्ड फॉर्मेशन भी आसुच्छे आमर ओ ट्रिपल एससी एग्जाम रो। एंड वॉइस तो आसीबो ही, वॉइस आपणकर एक्टिव पैसिव वॉइस चेंज वॉइस आसुच्छे। एंड आपणकर एक्टिव पैसिव एडा आपण जानी छंती, हाँ 144 इज योर सेफ स्कोर सर। डेली क्लास करंतु जीके पाई, डेली क्लास करिबा डियर, डेली क्लास करिबा। एल आई रिजल्ट केबे आसीबो? हाँ बहुत बढ़िया क्वेश्चन डियर। एल आई रो जेहेतु आमर आर आई रो रिजल्ट आसीनी, आर आई रो रिजल्ट आसला पोरे ही एल आई रो आसीबो। जेमिति फार्मासी एग्जाम प्रथम हेतिला, एबे रिसेंटली ही आमर जो दिन जो नोटिफिकेशन आसीला जो आमर कंबाइंड एग्जाम पाई से दिन रिलीज हेतिला, सो आपणकर आर आई एग्जाम पोरे ही एल आई रो रिजल्ट आसीबो। नमस्कार सर प्रभाकर, नमस्कार डियर मुना स्टूडियो, ओके डियर। हाँ आमर जमाई राजा, ओके डियर देखंतु डियर आपणकर टारगेट नहीं कि पढ़ंतु, समस्त को कहबी टारगेट इज मोस्ट इम्पोर्टेंट, बिकॉज विदाउट टारगेट यू कांट टेक एक्शन। बिना टारगेट रे आपण एक्शन नेबेनी, एंड विदाउट एक्शन देयर इज नो विक्ट्री। यू आर ऑल नो आपण प्रथमे निजर टारगेट सेट करंतु जे कौ सब्जेक्ट रो आपण केते मार्कटा रखिबे, जेहेतु आपणकर मु कहिछि जदि 144 आपण आणुछंती ताहले 2841 जो आमर टोटल पोस्ट अछि, देन मु 40 करदेवी पोस्टा को, कहीं ना गोटे पोस्ट आपणकर हो जाइछि एबे ही हो जिवो। जदि 144 आपण टारगेट नै कि पढिबे ताहले 2841 पोस्ट को मु 40 करदेवी, कहीं ना जो आ गोटे जो पोस्ट रहुछि सेटा आपण ही नै जिवे। हेलो डियर समस्त को हेलो, विश्वनाथ वेलकम डियर, चिन्मय हेलो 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 समस्त को गुड इवनिंग। हेलो ओडिशा जी के प्रीवियस ईयर क्वेश्चन डिस्कशन करंतु, हाँ डियर निहाती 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 काली काली
କ୍ଲାସ୍ଟା ରାତିରେ ହିଁ କରିବା, ଯେହେତୁ ମୁଁ ଆଜି ଏଗେନ୍ ମୁଁ ସମସ୍ତଙ୍କୁ ଆପୋଲୋଜାଇଜ୍ କରିବି, ଯେହେତୁ ମୁଁ କ୍ଲାସ୍ କରିପାରିଲିନି ସେକେଣ୍ଡ ଯେଉଁ ଲାଇଭ୍ଟା, ଯେହେତୁ ବହୁତ ପିଲା ୱେଟିଂରେ ଥିଲେ ଆଣ୍ଡ ନଭେମ୍ବର ଲାଷ୍ଟ ୱିକ୍ରେ ଏକ୍ଜାମ୍ ଅଛି। ସୋ ସରି, ସମସ୍ତଙ୍କୁ ଏଗେନ୍ ମୁଁ କହିବି, ଅଲ୍ ଏକ୍ଜାମ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରୋଭାଇଡ଼୍ କରିଦିଅନ୍ତୁ ଓ SSSC ଗ୍ରୁପ୍ ସିର ଅଲ୍ ସବଜେକ୍ଟ PDF। ହଁ ଡିଅର୍, ଉପେନ୍ଦ୍ର ମୁର୍ମୁ ୱିଥ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼୍ କରିବି, ହ୍ୟାଣ୍ଡ ରିଟେନ୍ ନୋଟ୍ ବି। ଓରିଡ଼ବାର କିଛି ନାହିଁ, ଜଷ୍ଟ ଆମେ ଫୋକସ୍ଡଲି ପଢ଼ିବାକୁ ପଡ଼ିବ। ୱିଦାଉଟ୍ ଫୋକସ୍ଡ ୱି ଆର୍ ଟର୍ମିନେଟେଡ୍। ଠିକ୍ ଅଛି, ଆମେ ଜୟନ୍ତ କୁମାର ସାର୍, ARI ଅମିନ ଏକ୍ଜାମ୍ ଗୋଟେ ଦିନରେ ହିଁ ହେବ। RK ମାଷ୍ଟର୍ ମାଇଣ୍ଡ ଡିଅର୍, ଭେରି ଗୁଡ୍ ଇଭିନିଂ ଡିଅର୍। ଆମର ସମୀକ୍ଷା ପାଣିଗ୍ରାହୀ ସାର୍, GK ଲାଗି ବୁକ୍ ରେଫର୍ କରବା? ହଁ ଡିଅର୍, ଦେଖନ୍ତୁ ଆପଣ GK ଲାଗି ମୋଷ୍ଟଲି ମୁଁ ପ୍ରିଫର୍ କରିବି ଲୁସେଣ୍ଟ GK ଆପଣ ପ୍ରିଫର୍ କରନ୍ତୁ ଲୁସେଣ୍ଟର। ଠିକ୍ ଅଛି, କାହିଁକିନା ଡିଟେଲ୍ସ ଲୁସେଣ୍ଟ GK ଦେଉଛି ଆଣ୍ଡ ଲୁସେଣ୍ଟ GKର ଯଦି ବୁକ୍ ନାହିଁ ତାହେଲେ ମୁଁ ଆପଣଙ୍କୁ PDFଟା ଡେଲି ପ୍ରୋଭାଇଡ଼୍ କରିଦେବି। ଠିକ୍ ଅଛି, ଲୁସେଣ୍ଟ GK ପାଇଁ PDF ମୋଡ଼୍ରେ। ଓକେ, ମୁନା ଷ୍ଟୁଡ଼ିଓ, ଓକେ ଡିଅର୍ ସମସ୍ତଙ୍କର। ହଁ, କଟ୍ ଅଫ୍ ଅଫ୍ SCBC ଏକ୍ଜାମ୍ ଉପରେ ଡିପେଣ୍ଡ କରିବ ଡିଅର୍। ଆମର ଶୁଭେନ୍ଦୁ ପ୍ରଧାନ, ଯେହେତୁ ଆମର ଏକ୍ଜାମ୍ର ଯେଉଁ ଲେବେଲ୍ ଅନୁସାରେ ହିଁ କଟ୍ ଅଫ୍ଟା ଡିପେଣ୍ଡ କରିଥାଏ, କାହିଁକିନା ଯଦି କ୍ୱେଶ୍ଚିନ୍ଟା ଇଜି ଆସିଲା ତାହେଲେ ପିଲାମାନେ ନେଗେଟିଭ୍ ମାର୍କ ଥାଇକି ବି ବହୁତ ମାର୍କଟା ସେମାନେ ସିକ୍ୟୁର କରିନେବେ, ସେଇଥିପାଇଁ। ହଁ, ଆମର PS, ଥ୍ୟାଙ୍କ ୟୁ ଡିଅର୍। ହଁ, ସ୍କିଲ୍ ଟେଷ୍ଟ ନାହିଁ ଡିଅର୍, ସ୍କିଲ୍ ଟେଷ୍ଟଟା ନାହିଁ। ମିନିମମ୍ ଯାହାକି SCBC ପିଲାମାନଙ୍କର ରହିବ, ଏବେଠୁ କହିହେବନି ଡିଅର୍, ଏବେଠୁ କହିହେବନି, କାହିଁକିନା ପରେ କହିବେ ସାର୍ କହୁଥିଲେ ମିନିମମ୍, କିନ୍ତୁ ଏଇଟା ତ ମ୍ୟାକ୍ସିମମ୍ ହୋଇଯାଇଛି, କାହିଁକିନା ଏକ୍ଜାମ୍ ଲେବେଲ୍ର କ୍ୱେଶ୍ଚିନ୍ ଦେଖିକି ଆମେ କିଛିଟା ଏକ୍ସପେକ୍ଟ କରିପାରିବା, ଅଦରୱାଇଜ୍ ଆମେ କରିପାରିବାନି। ଠିକ୍ ଅଛି, ରାମ ଭୂୟାଁ, ଆମର ଫିଲ୍ ଅଫ୍ ନେଚର ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ହଁ ସାର୍, ST କଟ୍ ଅଫ୍ ସେଇଟା ହିଁ ଡିଅର୍, ଆଫ୍ଟର ଏକ୍ଜାମ୍ ହିଁ ଆମେ ଯେଉଁ କ୍ୱେଶ୍ଚିନ୍ ଲେବେଲ୍ଟାକୁ ଦେଖିକି ହିଁ ଆମେ କହିପାରିବା। OSSS ଅଲୱେଜ୍ ସେଡ୍ ଦାଟ୍ ହି ଉଡ୍ ଆସ୍କ ଆବାଉଟ୍ ଆରିଥମେଟିକ୍ କ୍ୱେଶ୍ଚିନ୍ ଓନ୍ଲି, ବଟ୍ ହି ଅଲ୍ସୋ ଆସ୍କ ଆଡ଼ଭାନ୍ସ ମ୍ୟାଥ୍ ଆଜ୍ ୱେଲ୍। ହଁ ଡିଅର୍, ହଁ ସେଇଟା ହିଁ ମାନେ ବୁଲେଇକି କ୍ୱେଶ୍ଚିନ୍ଟା ଦେଉଛି, ଆଉ ବୁଲେଇକି କ୍ୱେଶ୍ଚିନ୍ଟା ଦେଉଛି, ମାନେ ଆପଣଙ୍କର ଯାହା ପଢ଼ିଛନ୍ତି ଯାହା କରିଛନ୍ତି ସେ ଟାଇପ୍ର ହିଁ, କିନ୍ତୁ ଆପଣଙ୍କୁ ବୁଲେଇକି ଦେଉଛି କ୍ୱେଶ୍ଚିନ୍ଟା ଆରିଥମେଟିକ୍ ସ୍ପେସିଆଲ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ପ୍ରୋଭାଇଡ଼୍ ପ୍ଲିଜ୍, ଓଡ଼ିଆ ମ୍ୟାଥ୍ସ। ହଁ ଡିଅର୍, ଆମେ ପ୍ରିଭିୟସ୍ ଇୟର୍ ପେପର୍ ପ୍ରୋଭାଇଡ଼୍ କରିବା, ଆମର ଆରିଥମେଟିକ୍, ଜେନେରାଲ୍ ନଲେଜ୍, ଇଂଲିଶ, ଓଡ଼ିଆ, ଯାହାକି ଆଗରୁ ARI ଆଣ୍ଡ ଅମିନ୍ରେ ନଥିଲା ଡିଅର୍, GK ନଥିଲା ଆଗରୁ, ଓନ୍ଲି ଆପଣଙ୍କର ଆରିଥମେଟିକ୍ ଆଣ୍ଡ ଓଡ଼ିଆ କମ୍ପ୍ୟୁଟର୍ ରହୁଥିଲା, GK ରହୁନଥିଲା ଆଗରୁ ଯେଉଁ ଏକ୍ଜାମ୍ଟା ହେଉଥିଲା। ଗୁଡ୍ ଇଭିନିଂ ଡିଅର୍ ଶୁଭେନ୍ଦୁ ସାର୍, ଇଂଲିଶ କ୍ଲାସ୍ ସବୁ କ୍ଲାସ୍ କରିବା ଡିଅର୍, ଇଂଲିଶ, GK। ହ୍ୟାଲୋ ଡିଅର୍ ଚିନ୍ମୟ ଅନାଦି ପ୍ରଧାନ, ହ୍ୟାଲୋ ସାର୍, ଫର୍ମ ଆପ୍ଲାଏ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିଡ୍ କି? ହଁ ଡିଅର୍, ଯଦି ଆପଣ କାଷ୍ଟ ଯେଉଁ ST SC SCBC ଯଦି ଚୁଜ୍ କରୁଛନ୍ତି ଦେନ୍ ୟୁ ନିଡ୍ ଏ କାଷ୍ଟ ସାର୍ଟିଫିକେଟ୍, ଅଦରୱାଇଜ୍ ଯଦି ଆପଣ ଜେନେରାଲ୍ ଦେନ୍ ନୋ ନିଡ୍ ଅଫ୍ ଏନି କାଷ୍ଟ ସାର୍ଟିଫିକେଟ୍। ବିଶ୍ୱନାଥ, କାଲି 8ଟାରେ କରିବା ଡିଅର୍, କାଲି ରାତି 8ଟାରେ କରିବା, ଯେହେତୁ ମୁଁ 11ଟାରେ କରିବା, ଯେହେତୁ ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ ଆମେ କରିସାରିଥିଲେ, କିନ୍ତୁ ଡ୍ୟୁ ଟୁ ଆମ ଘରେ ଯେଉଁ ପ୍ଲମ୍ବିଂ କାମ ଯୋଗୁଁ ମୁଁ ଆସିପାରିଲିନି, ସୋ ସରି ଏଗେନ୍ ସମସ୍ତଙ୍କୁ, ଏଗେନ୍ ମୁଁ ସରି, ପ୍ଲିଜ୍ ହାର୍ଟଲି ଦିଲ୍ ସେ ସରି କହିବି। ହଁ ସେଇଟା ହିଁ ଡିଅର୍ ସାର୍, SCBC ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର୍ରେ ପୋଷ୍ଟ ନାହିଁ କଳାହାଣ୍ଡିରେ, ତ ମୁଁ କେମିତି ଆପ୍ଲାଏ କରିବି? ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ ଡିଅର୍, ଆମ ଓଡ଼ିଶା ନା, ଆମ ଓଡ଼ିଶା ଆଣ୍ଡ ସବୁ ଓଡ଼ିଶା ପିଲା, ତ ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣ ପକାଇ ପାରିବେ, ନୋ ପ୍ରୋବ୍ଲେମ୍, ଜଷ୍ଟ ଆପଣଙ୍କର ମାର୍କଟା ଠିକ୍ ଆଣନ୍ତୁ, ନିଜ ପ୍ରିଫରେନ୍ସ ୱାଇଜ୍ ହିଁ ସେ ଡିଷ୍ଟ୍ରିକ୍ଟରେ ଆପଣ କରିପାରିବେ। ସପୋଜ୍ ଆପଣଙ୍କର 150 ମାର୍କ ରଖୁଛନ୍ତି 180ରୁ, ଆପଣ ହକ୍ସେ କହିପାରିବେ ଯେ ମୁଁ କେନ୍ଦ୍ରାପଡ଼ାରେ ଚାକିରି କରିପାରିବି, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚାକିରି କରିପାରିବି, କାହିଁକିନା ମାର୍କ ଇଜ୍ ଅଲୱେଜ୍ ଦ ବେଷ୍ଟ ଇଜ୍ ଅଲୱେଜ୍ କନ୍ସିଡ଼ର୍ଡ଼, ଏଇଟା ମାନେ ଆପଣ ଜାଣିଛନ୍ତି, ଦ ବେଷ୍ଟ ଇଜ୍ ଅଲୱେଜ୍ କନ୍ସିଡ଼ର୍ଡ଼, ତାଙ୍କୁ କନ୍ସିଡ଼ର୍ କରାଯାଇଥାଏ ବେଷ୍ଟମାନଙ୍କୁ। କେତେ ପିଲା ଆପ୍ଲାଏ କରିବେ ଜାଣିହେବ କି ଶୁଭେନ୍ଦୁ? ହଁ ବହୁତ ବଢ଼ିଆ ଡିଅର୍, କେତେ ପିଲା ଦେଖ, ମୁଁ ଆଗ ଯେଉଁ RI ଏକ୍ଜାମ୍ରେ ପ୍ରାୟ RI ଏକ୍ଜାମ୍ରେ 1.5 lakh ପିଲା ଆପ୍ଲାଏ କରିଥିଲେ ଆଣ୍ଡ ସେ ସବୁ ପିଲା ଏବେ ଅଛନ୍ତି, ଯେହେତୁ +2 ବି ଆଡ଼୍ କରିଛି ଯେଉଁ ଆମର ଫରେଷ୍ଟ ଗାର୍ଡ଼ରେ, ଆପଣ ଭାବି ନିଅନ୍ତୁ କେତେ ପିଲା ଆଡ଼୍ ହେବେ ଏ ବର୍ଷ OSSSର।
କେତେ ପିଲା? ହଁ ସେଇଟା ହିଁ ଡିଅର୍, ଆପଣଙ୍କର 1.5 lakh ପିଲା ଆପ୍ଲାଏ କରିଥିଲେ ଆଣ୍ଡ ଯେହେତୁ ପ୍ଲସ୍ ଟୁ ବି ଆଡ଼୍ ହେଇଛନ୍ତି ଫରେଷ୍ଟ ଗାର୍ଡ଼ ପାଇଁ, ଆପଣ ଭାବୁଥିବେ କେତେ ପିଲା ଆପ୍ଲାଏ କରିବେ, ବହୁତ ବହୁତ ଆପ୍ଲାଏ କରିବେ, ମୋର ଦେନ୍ 2.5 lakh ପିଲା ଆପ୍ଲାଏ ନିହାତି କରିବେ, ଯେହେତୁ ୱିଦାଉଟ୍ ଫି ଆଣ୍ଡ ନିଜର ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ହେଉଛି, ସମସ୍ତେ ଆପ୍ଲାଏ କରିବେ ଆଣ୍ଡ ସେଦିନ ଏକ୍ଜାମ୍ ରହିବ, ଦେଖିବେ ବାଟ ପାଇବେନି, ଏତେ ଭିଡ଼ ରହିବ। ନୋ ଡିଅର୍, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଆପଣ ଯଦି ବାହାର ରାଜ୍ୟ ଯଦି ବିଏଡ଼୍ ଫିଏଡ଼୍ କି ଅନ୍ୟ କୌଣସି ଯଦି ଯେଉଁ ସାର୍ଟିଫିକେଟ୍ ଅଛି, ଦେନ୍ ୟୁ ହ୍ୟାଭ୍ ନିଡ୍ ରେଜିଷ୍ଟ୍ରେସନ୍, ଅଦରୱାଇଜ୍ ଆପଣଙ୍କର କିଛି ଦରକାର ନାହିଁ। ସାର୍ କେଉଁ ପୋଷ୍ଟ ଫାଷ୍ଟ ପ୍ରଫର୍ମ, ଆପଣଙ୍କର କେଉଁ ପୋଷ୍ଟ ଇଚ୍ଛା ସେଇଟା ଦିଅନ୍ତୁ ଡିଅର୍, ଆପଣଙ୍କର କେଉଁ ପୋଷ୍ଟ ଇଚ୍ଛା, କାଲି 8ଟାରେ ନିହାତି କ୍ଲାସ୍ କରିବା, ଏନି ହାଉ ଡିଅର୍, ଏନି ହାଉ କ୍ଲାସ୍ କରିବା କାଲି 8ଟାରେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଜଏନ୍ କରିବେ କାଲି। ସାର୍ ସାର୍ଟିଫିକେଟ୍, ହଁ ନୋ ନିଡ୍ ଡିଅର୍, ଯଦି ଆପଣ ଓଡ଼ିଶାରୁ ହିଁ ଯଦି ପାଠ ପଢ଼ିଛନ୍ତି ଦରକାର ନାହିଁ ରେଜିଷ୍ଟ୍ରେସନ। ହଁ ଡିଅର୍, ଷ୍ଟେଟ୍ ସିଲେକ୍ସନ୍ ହେବ, କିନ୍ତୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ବି କଟ୍ ଅଫ୍ ଯାହା ରହିବ ଡିଷ୍ଟ୍ରିକ୍ଟରେ, ମାନେ ସେ ଆପଣଙ୍କର ଯେମିତି କନ୍ଧମାଳ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି, ସପୋଜ୍ କନ୍ଧମାଳରେ ବହୁତ ପୋଷ୍ଟ ଅଛି ଆଣ୍ଡ ପିଲାମାନେ କ'ଣ କଲେ, କନ୍ଧମାଳରେ ପୋଷ୍ଟଟା ପକାଇଦେବା, 4000 ପିଲା ଆପ୍ଲାଏ କରିଦେଇଛନ୍ତି କନ୍ଧମାଳରେ ଆଣ୍ଡ ପୋଷ୍ଟ ଅଛି 40ଟା, ତ ଆପଣ ଭାବୁଥିବେ କେତେ ସେ ଜାଗାରେ କଟ୍ ଅଫ୍ ରହିବ, ସେ ଅନୁସାରେ ନେବେ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍। ଟୁମରୋ କ୍ଲାସ୍ ଟାଇମ୍ 8ଟାରେ ରାତି 8ଟାରେ ହିଁ କରିପାରିବା, ଯେହେତୁ ଘରେ କାମ ରହୁଛି। ଦେବାଶିଷ ପାତ୍ର, ଦେଖନ୍ତୁ ଡିଅର୍, ଏଇଟା ଜି କେ ମେନ୍ଲି ଆଣ୍ଡ ଆପଣଙ୍କର ଯାହା ବି କନ୍ସର୍ନ ଅଛି OSSR ଯେଉଁ ଏକ୍ଜାମ୍କୁ ନେଇ, ସେଇଟା ଆପଣ ପଚାରିପାରିବେ। ଦେଖନ୍ତୁ ଡିଅର୍, ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କାହିଁକି ହେବ, ଆପଣ ଯେହେତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି ନା, ଷ୍ଟେଟ୍ ୱାଇଜ୍ ମାନେ ଆପଣଙ୍କର କଟ୍ ଅଫ୍ଟା ରହିବ, କିନ୍ତୁ ଆପଣଙ୍କର ଯେଉଁ ଷ୍ଟେଟ୍ ଯେଉଁ ଆପଣଙ୍କର ସରି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଦେଇଛନ୍ତି ସେ ଡିଷ୍ଟ୍ରିକ୍ଟ ଅନୁସାରେ କେତେ କଟ୍ ଅଫ୍ ରହୁଛି। ସପୋଜ୍ ଆପଣ ଆପ୍ଲାଏ କରିଛନ୍ତି ପ୍ରଥମେ ଗଞ୍ଜାମ ଆପ୍ଲାଏ କରିଛନ୍ତି, ଦେନ୍ ବଲାଙ୍ଗୀର, ତାପରେ ଆପଣଙ୍କର ଦେନ୍ ନୂଆପଡ଼ା, ଏସବୁ ଯେଉଁ ଆପ୍ଲାଏ କରିଛନ୍ତି, ତ ଏ ଅନୁସାରେ ଆପଣଙ୍କର କଟ୍ ଅଫ୍ଟା କେତେ ରହୁଛି। ସପୋଜ୍ ଆପଣଙ୍କର ଗଞ୍ଜାମର କଟ୍ ଅଫ୍ ଗଲା, ସପୋଜ୍ ଯେହେତୁ 180 ମାର୍କ ଅଛି ଆପଣଙ୍କର 110 ଗଲା, କି ଆପଣଙ୍କର ଯେଉଁ ବଲାଙ୍ଗୀରର ଗଲା 96, ନୂଆପଡ଼ାର ଗଲା ଆପଣଙ୍କର 89, ଏ ଅନୁସାରେ ଯଦି ଏ ରେଙ୍କରେ ଆପଣଙ୍କର ମାର୍କଟା ଅଛି, ନିହାତି ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ଟା ହେଇଯିବ, ଦେନ୍ ଆପଣଙ୍କୁ ଡକାଯିବ ଭେରିଫିକେସନ୍ ପାଇଁ, ଭୁବନେଶ୍ୱର ଆସିବେ ଭେରିଫିକେସନ୍ କରାଇବେ, ଅର୍ଡ଼ର୍ଟା ନେଇକି ଡାଇରେକ୍ଟ ଡିଷ୍ଟ୍ରିକ୍ଟକୁ ଯାଇକି ଦେଖା କରିବେ, ସେଇ ଅଫିସ୍ରେ ଜଏନ୍ କରିନେବେ, ଠିକ୍ ଅଛି। ସାର୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର କି? ନୋ ଡିଅର୍, ଦରକାର ନାହିଁ, ମୁଁ ଏବେ ଜଏନ୍ ହେଲି, ହଁ ମର୍ଣ୍ଣିଂ ଇଭିନିଂରେ ଡିଅର୍, ଇଭିନିଂ 8ଟା, କାଲି ଆଜି ଯେତେବେଳେ ଆସୁ ଆମେ ସେ ଟାଇମ୍ରେ ହିଁ ଆସିବା। ସାର୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା? ନୋ ଡିଅର୍, ନୋ ଦରକାର ନାହିଁ। ସାର୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା? ନୋ ଡିଅର୍। ସାର୍ ମୁଁ ସବୁ ଡିଭିଜନ୍ ପାଇ ପ୍ରିଫର କରିପାରିବି କି ଫରେଷ୍ଟ ଗାର୍ଡ଼ରେ, ପ୍ଲିଜ୍ କୁହନ୍ତୁ। ହଁ ଡିଅର୍, ଯଦି ଅପସନ୍ ଆସୁଛି ନିହାତି କରନ୍ତୁ, ଯଦି ଡିଭିଜନ୍ ସବୁ ଅଲ୍ ଦେଖାଉଛି ସିଲେକ୍ଟେଡ୍ ଆଣ୍ଡ ଯଦି ପ୍ରିଫରେନ୍ସ ଦିଅନ୍ତୁ କହୁଛି, ତ ଯେଉଁ ଡିଭିଜନ୍ରେ ବେଶୀ ପୋଷ୍ଟ ଅଛି ପ୍ରଥମେ ସେଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ହଁ ଟପିକ୍ ୱାଇଜ୍ ଷ୍ଟଡି କରିବା, ଏକ୍ସଟ୍ରା ଅପ୍ସନାଲ୍ କ'ଣ? ସାର୍ ଅପ୍ସନାଲ୍ କିଛି ନାହିଁ ଡିଅର୍, ଆପଣଙ୍କର ବାପୁନ୍ ୱେଲକମ୍ ଡିଅର୍। ସାର୍ ମେଡ଼ିକାଲ୍ ଟେଷ୍ଟ ଅଛି କି? ହଁ ଡିଅର୍, ଯେହେତୁ ଡିଫେନ୍ସ ଆପଣଙ୍କର ଯେଉଁ ପୋଷ୍ଟଟା ରହୁଛି ମେଡ଼ିକାଲ୍ ରହିବ, ମେଡ଼ିକାଲ୍ଟା ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର୍ରେ, ଆପଣଙ୍କର ହାଇଟ୍ ୱେଟ୍ ଯାହା ବି ରହିଛି ମେଡ଼ିକାଲ୍ଟା ରହିଥାଏ। ସାର୍ ଓଡ଼ିଶା ଜିକେ ଆସିବ କି? ଆଉ ମଷ୍ଟ ଆସିବ ଡିଅର୍, ଅମରିଶ ନାୟକ ନିହାତି ମଷ୍ଟ ଯେଉଁ ଜିକେ ବି ଆସିବ ଆପଣଙ୍କର ଓଡ଼ିଶାରୁ ହିଁ ଇଣ୍ଟରଲିଙ୍କଟା ରହିବ, ଯେମିତି ଆପଣଙ୍କର ଯେଉଁ ପଏଟ୍ ବିଷୟରେ ପଢ଼ିଲା, ଯେଉଁ ଆପଣଙ୍କର ବୁକ୍ସ ଅଥର୍ସ ଯାହା ବି, ସେଇଟା ଆପଣଙ୍କର ଓଡ଼ିଶାରୁ ହିଁ ଲିଙ୍କ ରହିବ, ହିଷ୍ଟ୍ରି ବି ଓଡ଼ିଶା, ଜିଓଗ୍ରାଫି ବି ଆମ ଓଡ଼ିଶାର କ୍ଲାଇମେଟ୍ କେମିତିଆ, ସେଇଟା ଓଡ଼ିଶାରୁ ହିଁ ଆପଣ ବେସ୍ କରିକି ପଢ଼ିବେ ନିହାତି। ପ୍ଲିଜ୍ ଇଟ୍ସ ଏ ରିକ୍ୱେଷ୍ଟ ଟୁ ଅଲ୍ ଅଫ୍ ୟୁ, ଯେତେ ବି ଜିକେ ପଢ଼ୁଛନ୍ତି, ପ୍ରାୟ ପିଲା କ'ଣ କରନ୍ତି ନା, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଯେଉଁ କରେଣ୍ଟ ଆଫେୟାର୍ ଗୁଡ଼ାକ ସେମାନେ
ଘୋଷିକି ଯାଆନ୍ତି, ଯାହାକି ଇଣ୍ଟରନ୍ୟାସନାଲ୍ ଆଣ୍ଡ ଇଣ୍ଡିଆନ୍ ନ୍ୟୁଜ୍ ଉପରେ ବେଶୀ ଫୋକସ୍ ରହିଥାଏ। କିନ୍ତୁ ଆପଣ ଏସ୍ଏସ୍ସି ଦେଉନାହାନ୍ତି, ଆପଣ ଏସ୍ଏସ୍ସି କିମ୍ବା କେଉଁ ଷ୍ଟେଟ୍ ଏସ୍ବିଆଇର ଏକ୍ଜାମ୍ ଦେଉନାହାନ୍ତି, ଆପଣ ଏକ୍ଜାମ୍ ଦେଉଛନ୍ତି ଓ ଟ୍ରିପଲ୍ ଏସ୍ସିର ଏକ୍ଜାମ୍। ତ ଯେମିତି ଏ ଓକୁ ଯେମିତି ସମସ୍ତେ ନ ଭୁଲନ୍ତୁ, ଠିକ୍ ଅଛି, ଭୁଲିବେନି ଓକୁ। ଓରୁ ଓଡ଼ିଶା ଆଣ୍ଡ ଜି କେ ବି ଓଡ଼ିଶା ରିଲେଟେଡ୍ ହିଁ ସବୁ ପଢ଼ିବି। ସବୁ ମାନେ କ'ଣ, ଆପଣଙ୍କର ହିଷ୍ଟ୍ରି ସବୁ ସବୁ ଯେତେ ବି ହିଷ୍ଟ୍ରି ଜିଓଗ୍ରାଫି ଯାହା ବି ଆପଣଙ୍କର ଓଡ଼ିଶାରୁ ହିଁ ପ୍ରାୟ ରିଲେଟେବୁଲ୍ ପଢ଼ିବି ପ୍ଲିଜ୍, କାହିଁକିନା ସେ ରିଲେଟେଡ୍ କୋଶ୍ଚିନ୍ ଆସୁଛି। ନହେଲେ ପରୀକ୍ଷାରେ ଆସିବ ବାଘ, ବାଘ ପଚାରିବ ଆଣ୍ଡ ଆପଣ ଭାଲୁ ବିଷୟରେ ବେଶୀ ପଢ଼ି ଦେଇଥିବି, ଭାଲୁ ଦେନ୍ ଭାଲୁ ଧରେଇଦେବ ଆଉ ଓ ଟ୍ରିପଲ୍ ଏସ୍ସି। ଓକେ, କ୍ଲାସ୍ ଲେଟ୍ ହେଇଗଲେ ସବଜେକ୍ଟ କଭର୍ କରିହେବନି ସାର, ଜଲ୍ଦି କ୍ଲାସ୍। ହଁ ନିହାତି ଡିଅର୍ ନରେଶ, ଥ୍ୟାଙ୍କ ୟୁ ଡିଅର୍। ହଁ ନିହାତି ନିହାତି, ଲଭ୍ ୟୁ ସାର୍, ମୁଁ ଆପଣଙ୍କ କ୍ଲାସ୍ ନିଶ୍ଚୟ ଜଏନ୍ କରିବି। ଅଲୱେଜ୍ ୱେଲକମ୍ ଡିଅର୍ ବାପୁନ, ଅଲୱେଜ୍ ୱେଲକମ୍। ସ୍ମାର୍ଟ ଏଜୁକେସନ୍ ଫ୍ୟାମିଲି ଅଲୱେଜ୍ ୱେଲକମ୍ କରିବ ଆପଣଙ୍କୁ। ପ୍ରିୟଦର୍ଶିନୀ ସାର୍, ଏ ଆୟ ପାୱାର କମ୍ ଆମେ ଆପ୍ଲାଏ କରିପାରିବୁ କି ଏକ୍ସାଇଜ୍ କନଷ୍ଟେବଲ୍ ଆଣ୍ଡ କରନ୍ତୁ ଡିଅର୍, ଦେନ୍ ମେଡ଼ିକାଲ ଟାଇମ୍ରେ ଦେଖାଯିବ। କିଛି ପିଲା ପାର ହୋଇଯାଆନ୍ତି ଆୟ ପ୍ରୋବ୍ଲେମ୍, କିଛି ପିଲାମାନଙ୍କର ହାତ ବି ବଙ୍କା ଥାଏ, ମେ ବି ଆପଣଙ୍କର ଲକ୍ଟା ସାଥ ଦେଇଦେଲା, ପାର ହୋଇଯିବି, କିଛି ପ୍ରୋବ୍ଲେମ୍ ନାହିଁ। ଆପ୍ଲାଏ କରିବାରେ, ଏକ୍ଜାମ୍ ଦେବାରେ, ଫେସ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବିକଜ୍ ୟୁ ଆର୍ ଏ ୱାରିଅର୍ ଆଣ୍ଡ ୱାରିଅର୍ ନେଭର୍ ଷ୍ଟପ୍। ସେ ଆଗକୁ ହିଁ ଯିବ, ଆଗେଇ ହିଁ ଯିବ। ଆୟ ପାୱାର କମ୍ ଅଛି, ଟିକିଏ ଚାଲିପାରୁନି, ଟିକିଏ ଦୌଡ଼ିପାରୁନି, ନୋ ନୋ ପ୍ରୋବ୍ଲେମ୍ ଡିଅର୍, ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖାଯିବ। ସାର୍ ଫରେଷ୍ଟ ଗାର୍ଡ଼ ମେଡ଼ିକାଲ, ହଁ ଡିଅର୍, ଯେହେତୁ ଆପଣଙ୍କର ଡିଫେନ୍ସ ଏକ୍ଜାମ୍ଟା ସିଲେକ୍ସନ୍ ପ୍ରୋସିଜିଓର, କିନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ମେଜରମେଣ୍ଟ ଲେଖା ହେଇଛି, ଦେଖ, ଅଲ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଆଲ୍ ହାଭ୍ ଟୁ ଆପିୟର୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ବିଫୋର୍ ଦ ଡିଷ୍ଟ୍ରିକ୍ଟ ଲେଭେଲ୍ ଫିଜିକାଲ୍ ଟେଷ୍ଟ ବୋର୍ଡ କନ୍ଷ୍ଟିଟ୍ୟୁଟ୍ ଫର୍ ଦ ପର୍ପୋଜ୍ ଅଫ୍ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହୁଇଚ୍ ଆପ୍ଲାଏଡ଼୍ ଆପିୟର୍ ରିଟର୍ନ ଟେଷ୍ଟ ଇନ୍ ଦେୟାର୍ ଆପ୍ଲିକେସନ୍। ହଁ ଡିଅର୍, ଆପଣଙ୍କର ଫିଜିକାଲ୍ ଆଫ୍ଟର୍ ରିଟର୍ନ ହିଁ କରାଯିବ ଆଣ୍ଡ ଫର୍ଦର୍ ଯାହା ବି ରିକ୍ୱାର୍ମେଣ୍ଟ ଅଛି ଦେଖିପାରୁଥିବେ, ଏନି ଫର୍ଦର୍ ଇନ୍ ଦ ରିକ୍ୱାର୍ମେଣ୍ଟ ଆପଣଙ୍କର ଫର୍ଦର୍ ସେମାନେ ଯଦି କରାଉଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଲାଷ୍ଟ ନଭେମ୍ବର ଲାଷ୍ଟ ୱିକ୍ ଡିଅର୍, ନଭେମ୍ବର ଲାଷ୍ଟ ୱିକ୍, ନଭେମ୍ବର ଲାଷ୍ଟ ୱିକ୍ ଇଣ୍ଡିଆନ୍ ଜିକେ ଆସିବ ନା ନାହିଁ, ଆସିବ ଜଗତ ଦେଖନ୍ତୁ, ଇଣ୍ଡିଆନ୍ ଜିକେ ବି ଆସିବ, କିନ୍ତୁ ମୋଷ୍ଟ ଅଫ୍ ଦ ଜିକେ ଯାହାକି ଓଡ଼ିଶାରୁ ହିଁ ରିଲେଟେବୁଲ୍ ଆସିଥାଏ ଓ ଟ୍ରିପଲ୍ ଏସ୍ସି ଏକ୍ଜାମ୍ରେ। ହଁ ମେଡ଼ିକାଲ୍ ନାହିଁ, କିନ୍ତୁ ଫର୍ଦର୍ ଯଦି ସେମାନେ କିଛି ମେ ବି କରାଇପାରନ୍ତି ଆପଣଙ୍କର, କିନ୍ତୁ ଏ ଜାଗାରେ ଦେଖିପାରୁଥିବେ ମେନ୍ସନ୍ ହିଁ ନାହିଁ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟ ପାଇଁ। ଆପଣଙ୍କର ଏକ୍ଜାମ୍ ପରେ ଆପଣଙ୍କର ଫିଜିକାଲ୍ PET ହିଁ କରିବେ ସେମାନେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହିଁ କରାଇବେ, କିନ୍ତୁ ମେନ୍ସନ୍ ନାହିଁ ଡିଟେଲ୍ସଟା ଯେ ଆପଣଙ୍କର ମେଡ଼ିକାଲ୍ଟା କରାଯିବ। ସାର୍ ହୋମ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିହେବ କି? ୟେସ୍ ଡିଅର୍, ଆପ୍ଲାଏ କରନ୍ତୁ, ହୋମ୍ ଡିଷ୍ଟ୍ରିକ୍ଟରେ କରନ୍ତୁ। ସାର୍ ପ୍ରୋସେସ୍ଟା କେତେ ଦିନ ଭିତରେ ସରିବ? ଦେଖନ୍ତୁ ଡିଅର୍, ଆମର ଏଇ ଯେଉଁ ଅନଲାଇନ୍ ପ୍ରୋସେସ୍ଟା ତ 1ରୁ ନେଇକି 21 ପର୍ଯ୍ୟନ୍ତ ରହିଛି, ଦେନ୍ ଆପଣଙ୍କର ଏକ୍ଜାମ୍ ନଭେମ୍ବର ଲାଷ୍ଟ ୱିକ୍ରେ, ଆଣ୍ଡ ମୋ ହିସାବରେ ଆପଣଙ୍କର ଫେବୃଆରୀ ସୁଦ୍ଧା ସବୁ ସରିଯିବ, ଫେବୃଆରୀ ସୁଦ୍ଧା, କାହିଁକିନା ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ବୋଧେ ଇଲେକ୍ସନ୍ ଅଛି, 2022ରେ ଇଲେକ୍ସନ୍ ଅଛି, ତ ଆପଣଙ୍କର ଫେବୃଆରୀ ସୁଦ୍ଧା ସରିଯିବ ଆପଣଙ୍କର ସବୁ ପ୍ରୋସେସ୍ଟା। ଫେବୃଆରୀ ସୁଦ୍ଧା ଜଏନିଂ ଲେଟର୍ ବି ପାଇଯିବି, ମେ ବି ଆପଣ ଜଏନ୍ କରିପାରନ୍ତି ଫେବୃଆରୀ ସୁଦ୍ଧା। ସୋ ଆପଣଙ୍କ 2021 ଇଜ୍ ଦ ମୋଷ୍ଟ ପ୍ରିସିୟସ୍ ଇୟର୍ ଫର୍ ଅଲ୍ ଅଫ୍ ୟୁ, ସୋ ୟୁ କ୍ୟାଣ୍ଟ ମିସ୍ ଦିସ୍ ଇୟର୍ ଆଣ୍ଡ ଏଭ୍ରି ୱାନ୍ ପ୍ଲିଜ୍ ଆପଣ ସିରିୟସ୍ଲି ସମସ୍ତେ ଲାଗନ୍ତୁ, ଯେହେତୁ ଆମର ବ୍ୟାଚ୍ର ନାଁ ହିଁ ଆମେ କାଲି ଫିକ୍ସ କରିସାରିଛେ, ଜାନ୍ ଜି ଜାନ୍ ସି। ହଁ ନେଗେଟିଭ୍ ମାର୍କଟା ଅଛି ଡିଅର୍, ନେଗେଟିଭ୍ 0.5 ମାର୍କ ଅଛି। ପ୍ଲମ୍ବରକୁ କୁହନ୍ତୁ ନେକ୍ସଟ ଡେ କାମ ସରାଇବେ, କ୍ଲାସ୍ ମିସ୍ ହେଉଛି ଆମ ତରଫରୁ ରିକ୍ୱେଷ୍ଟ। ସେଇଟା ତ ଆଜି ପଚାରିକି ବୁଝିଛି ଯେ ଆପଣଙ୍କର କାମ କେତେ ଦିନ ମଧ୍ୟ ସରିବ, ସେମାନେ କହୁଥିଲେ 6-7 ଦିନ, କିନ୍ତୁ ରାତିରେ କ୍ଲାସ୍ କରିବା, ରାତିରେ ନିହାତି କ୍ଲାସ୍ କରିବା, 8ରୁ 9 ଦେନ୍ 10ରୁ 11ଟା ବି କରିବା, କିଛି ପ୍ରୋବ୍ଲେମ୍ ନାହିଁ। 12 1 ପର୍ଯ୍ୟନ୍ତ କେହି ଯେମିତି ନ ଶୋଇବେ, ନଭେମ୍ବର ଲାଷ୍ଟ ୱିକ୍ ଏକ୍ଜାମ୍, ଇଟ୍ସ ଏ ରିକ୍ୱେଷ୍ଟ ଆପଣଙ୍କର ନିଜର ଫ୍ୟୁଚର୍ ପାଇଁ। ଥରେ ଜବ୍ କରିବେ ଆଉ ପଢ଼ିବେ କି? ଥରେ ଜବ୍ ପାଇଲା ପରେ ଆଉ ପଢ଼ିବେ କି? ନାଇଁ, ଥରେ ୱାନ୍ସ ଏଫର୍ଟ ଲାଷ୍ଟ ଫର୍ ଏଭର୍, ୱାନ୍ସ ଏଫର୍ଟ। ମୁଁ ଆପଣଙ୍କୁ ଗୋଟେ ପ୍ରଭାବ କହିଦିଏ, ୱାନ୍ସ ଏଫର୍ଟ
एफर्ट इज लास्ट फर एवर इज लास्ट फर एवर माने थरे ट्राए करिबे थरे चेष्टा करिबे जी जान से देन आपनकर लास्ट फर एवर जेमती होबो ठीक अछि ऑलवेज वेलकम डियर प्रियदर्शनी साहू इंडियन जीके आसीबो डियर किंतु मोस्टली प्रिफरेबल ओडिसा जीके आपनकर 80% ओडिसा जीके ही पढ़ंतु क्लास रे गोटे टाइम टेबल करमा सर ओके डियर अमरीश नायक करमा करमा शेयर करमा ओमा यादव मु सीजी रु बाहा होई कि आसी ओडिया लैंग्वेज सर्टिफिकेट अछि पके पारिबे कि सर ऑफ कोर्स डियर ओमा यादव नो प्रॉब्लम ओडिया लैंग्वेज अछि ना आपन सर्टिफिकेट नो प्रॉब्लम पके पारिबे नवंबर लास्ट वीक डियर अर्पिता राम राम प्रोविजनल सिंगल मेरिट टेस्ट प्रोविजनल सिंगल मेरिट टेस्ट माने कौन प्रोविजनल सिंगल सिंगल देखो डियर आप जो मेरिट लिस्ट आसीबा प्रोविजनल मेरिट लिस्ट आप सिंगल मेरिट लिस्ट जो पिला माने रहिबे से मेरिट लिस्ट अनुसार आप वेरिफिकेशन पे से डका जीवो सेटा ही लिखि थिबो हमरा रश्मिता जेना देखो डियर आप टेलीग्राम ग्रुप रे जॉइन हो जातु ये जो पीडीएफ टा मु दे देबी हमरा जो पीडीएफ रो लास्ट को देखी